सुंदरकांड पाठ। ओम नमो शिवाय। नीलांबुज श्यामल कोमलांग सीता समार पितवाम भागम पाणौ महा सायक चारु चापम नमामि रामं रघुवंशनाथं कर्पूर गौरं करुणावतारं संसार सारं भुजगेन्द्रहारं सदा वसन्तं हृदयारविन्दे भवं भवानी सहितं नमामि। बंदई जगत ईश्वर बाणको दंड बेनिकर नमस्ते प्रभु सुर गुरु हे दयामय कल्पतरु नमई नर रूप हरि नमस्ते रघुकुल सिरी ब्रह्मा शिव शेष वंदित वेदांत गाए जा चरित चिन्मय शांति प्रदायक अनघ जे सुर पालक नमस्ते भूप चूड़ामणि तोर श्री चरणे प्रणमे प्रणमे तोर श्री चरण सुदया कर दिन जने अन्य वासना अंत चिते मोहर नाही कदाचिते जानत सबुरी अंतर रहिछि पुरी सर्वठार निर्भर भक्ति के बल सदा मरहु पादे तोर जय तु जय भावग्राही कर तु कृपा दया बही नमस्ते रघुकुलमणि चरणे नमामि नमामि। बंदई पवन नंदन ज्ञानी मध्ये अग्रगण्य तनु कनक शैल सम जे अतुलित बलधाम धनुज बनर नळ गलारे सोहे मुक्तामाळ सर्वगुण रे गुणवान श्रीराम भक्त प्रधान श्री रघुनाथଙ୍କ चरण सेवारे सदा जार मन बानर कुलर मुकुता पवन जाहांकर पिता से भक्त राजंक चरण बंदई अमीय धम सुंदरा कांड कथा मान कहिकी पारिब धम जेबे से राम दया करी बसिबे हृदय मोहरी श्रीराम दया करे जारे से प्राणी भव सिंधु तरे हृदय राघव पद बंदे कहबी नवाक्षरी छंदे श्रीराम राम जय राम संकट हर हनुमान जाम्बवंतଙ୍କ बाणी शुणी हरसी उठिला पावनी बोलई रही थाओ भाई एठारे मोर बाट चाहे खाइण फल कंद मूल दुखरे रही सिंधु कूल देखी मो बेगे आसे भाई सीतांक चरण को जाई आज हर्षई मोर मन निश्चय हेब सिद्धि जान सभिंक चरणे प्रणमी चलिला स्मरी रघुमणि सिंधु तटे थिला भूधर नाम जे ताहार सुंदर डेण कौतुके गला
ତାହାର ଉପରେ ଚଢ଼ିଲା। ଶ୍ରୀରାମ ନାମ ବାରମ୍ବାର ଅନ୍ତରେ ସୁମରି ସାଦର, ଉଲ୍ଲାସ ଅନ୍ତରେ ସେ ବଳି ଡେଣ ହନୁ ଗଲା ଚଳି। ଯେ ଗିରି ପରେ ପାଦ ଥିଲା ତୁରନ୍ତ ପାତାଳେ ପଶିଲା। ଡେଣ ହନୁ ଚଳେ ଖରେ ଅମୋଘ ସମଗତି କରେ। ଶ୍ରୀରାମ ଦୂତ ଯିବା ଦେଖି ମୈନାକେ ସିନ୍ଧୁ କହେ ଡାକି, ଯାଅ ରେ ମୈନାକ ବୁଧର ସହାୟ ହୁଅ ତୁ ମାର୍ଗର। ସିନ୍ଧୁ ଆଜ୍ଞାକୁ ଧରି ଶିରେ ମୈନାକ ଚଳେ ଖରତରେ। ଯାଇଣ ମୈନାକ ପର୍ବତ ମାର୍ଗରେ ଉଠିଲା ତୁରିତ। ତନୁ ପୁଲକ ତାହାର ପ୍ରଣମେ ଯୋଡ଼ିବେ ନିକର। ବୋଲଇ ବାୟୁ ସୁତେ ସେହି ବିଶ୍ରାମ ଏଠି ନେବା ପାଇଁ। ଶୋକରେ ତାହାଙ୍କୁ ପରସି ହନୁ ପ୍ରଣମୀ କହେ ହସି। ରାମ କାର୍ଯ୍ୟ ସିଦ୍ଧି ନହିଲେ ବିଶ୍ରାମ ନେବି ନାହିଁ ଭଲେ। ଏତେ କହିଣ ହନୁମାନ ଚଳିଲେ ପବନ ସମାନ। ନିରେଖି ପବନ କୁମାର ଦେବା ତ ଚିନ୍ତନ୍ତି ମନର। ପରଖି ବଳ ବୁଦ୍ଧି ଜ୍ଞାନ କରିବା ବିଚାରନ୍ତି ମନ। ସୁରସା ନାମ ନାଗ ମାତା ତାକୁ ପଠାଇଲେ ଦେବତା। ମାର୍ଗରେ ଭେଟିଲା ପାବନି ସୁରସା ହସି କହେ ବାଣୀ। ଦେବତା ଦେଲେ ଟି ଆହାର ଆଜ ମେଣ୍ଟିବ କ୍ଷୁଧା ମୋର। ଶୁଣିଣ ସୁରସା ବଚନ ଉତ୍ତର କହେ ହନୁମାନ। ମୋ ପ୍ରଭୁ ରାମ କାର୍ଯ୍ୟ ସାରି ମାତା ମୁଁ ବେଗେ ଆସେ ଫେରି। ନେଇଣ ସୀତାଙ୍କ ସନ୍ଦେଶ ଜଣାଇ କରି ପ୍ରଭୁ ପାଶ। ଆସି ମୁଁ ହେବି ତୋ ଆହାର ଛାଡ଼ ମୋ କାର୍ଯ୍ୟ ଗୁରୁତର। ଯେତେ କହିଲେ ନ ଛାଡ଼ଇ ସୁରସା ପଥ ଗାଳଇ। କହଇ ହନୁ ଖାଅ ଏବେ କ୍ଷୁଧା ତ ମେଣ୍ଟି ଯିବ ଯେବେ। ହନୁର ଏହି ବାଣୀ ଶୁଣି ତୁଣ୍ଡ ବିସ୍ତାରିଲା ନାଗୁଣି। ଯୋଜନ ଭରି ବିସ୍ତାରିଲା ଅତି ଭୟଙ୍କର ଦିଶିଲା। ତନକୁ ଦ୍ୱିଗୁଣ ବଢ଼ାଇ ହନୁ ଯେ ପ୍ରଚଣ୍ଡ ଦିଶଇ। ନାଗୁଣି 16 ଯୋଜନ ତୁଣ୍ଡକୁ ବିସ୍ତାରିଲା ପୁଣ। 32 ଯୋଜନର ଦୀର୍ଘ ହନୁ ଯେ ତନୁ କଲା ଶୀଘ୍ର। ନାଗୁଣି ଯେତେ ବଡ଼ କରେ ଦ୍ୱିଗୁଣ ତନୁ ହନୁ କରେ। 7 ଯୋଜନ ବିସ୍ତାରିଲା ସିନ୍ଧୁ ଆକାଶ ନଦିଶିଲା। ସୂକ୍ଷ୍ମ ରୂପରେ ସେ ପ୍ରକଟି ହନୁ ପ୍ରବେଶୀ ତାର ପାଟି। ମୁଖେ ତାପସୀ ବାହାରିଲା ବାହାରେ ଆସି ଉଭା ହେଲା। ତା ପାଦେ ଶିର ନତ କରି ବିଦାୟ ମାଗେ କର ଯୋଡ଼ି। ହନୁକୁ ସୁରସା କହିଲେ ଦେବତା ମୋତେ ପଠାଇଲେ। ଶୁଣ ତୁ ଆରେ ମହାବୀର କଳିଲି ବୁଦ୍ଧି ବଳ ତୋର। ସୁରସା ଆଶୀର୍ବାଦ ଦେଲେ କାର୍ଯ୍ୟ ତ ସିଦ୍ଧି ହେବ ଭଲେ। ସୁରସା ଚଳିଲା ସପୁରେ ହର୍ଷରେ କପି ଯାଏ ଖରେ।
ସିନ୍ଧୁ ମଧ୍ୟରେ ଥିଲା ରହି ସିଂହିକା ରାହୁ ମାତା ସେହି ପକ୍ଷୀଙ୍କୁ କରଇ ଆହାର ମାୟା କରି ସେ ନିଶାଚର ଗଗନେ ଯାନ୍ତି ଯେ ହୁଡ଼ି ସିନ୍ଧୁରେ ଛାୟା ଯାଏ ପଡ଼ି ଧରିଣ ସେ ଛାୟାକୁ ରକ୍ଷ ତତ୍କ୍ଷଣେ ଜୀବ କରେ ଭକ୍ଷ ଏପରି ଆହାର ସେ ଖାଇ ସିନ୍ଧୁରେ ସୁଖେ ରହେ ସେହି ହନୁରେ ମାୟା ପ୍ରକଟିଲା କପଟ କପି ବୁଝି ନେଲା ରାମଙ୍କୁ ସ୍ମରି ତାକୁ ମାରି ହନୁ ହୋଇଲା ସିନ୍ଧୁ ପାରି ସେ ପ୍ରଭୁ ଯାରେ ଦୟା କରେ ସେ ଭବ ସିନ୍ଧୁ ହେଳେ ତରେ ସ୍ଥିର ମତିରେ ପାରି ହୋଇ ଲଙ୍କାରେ ପ୍ରବେଶିଲା ଯାଇ କୂଳରେ ଯାଇ ଦେଖେ ସେହି ଉପବନତା ମନ ମୋହି ଅବିରତରେ ପୁଷ୍ପ ଠାରେ ଭ୍ରମର ଗୁଞ୍ଜରଣ କରେ ତରୁ ଭରିଛି ପୁଷ୍ପ ଫଳେ ଖଗ ମୃଗ ଯେ ମନହରେ ଅଗ୍ରତେ ଦେଖିଲା କଶୈଳ ବିଶାଳ ଅତୀବ ସୁନ୍ଦର ନିର୍ଭୟେ ଚଢ଼ିଲା ତାପରେ ହୃଦୟେ ସ୍ମରି ରଘୁବୀରେ ଜୟ ତୁ ରାମ ଦୟାମୟ ହରଣ କର ଭବ ଭୟ ତୋର ଶ୍ରୀ ଚରଣେ ଭକତି ରହୁଏ ଅଧମର ମତି ଶ୍ରୀ ଶଙ୍କର ବାଚ ଶଙ୍କର କହନ୍ତି ଗୌମା ନାହିଁ ଏଥି କପି ବଢ଼ିମା ପ୍ରଭୁଙ୍କ ପ୍ରତାପ ବଳରେ କାଳ ଯାହାକୁ ଦେଖି ଡରେ ଗିରିର ପରେ ଚଢ଼ି ବୀର ନିରଖଇ ସେ ଲଙ୍କାପୁର କହି ନ ହୋଇ ଦୁର୍ଗ ଶୋଭା ଦିଶଇ ଅତି ମନ ଲୋଭା ଅଟ୍ଟାଳିକା ସହ ପ୍ରାଚେରୀ ସିନ୍ଧୁ ଅଛଇ ତାକୁ ଘେରି ସୋନ କଳସ ଶୋଭା ପାଏ ମନ ନୟନ ହରିନିଏ କନକମଣିରେ ଜଡ଼ିତ ସୁନ୍ଦର ତରୁ ସେ ବିସ୍ତୃତ ବିପଣି ବାଟ ମନୋହର ଚୌଛକି ସୁରଙ୍ଗ ସେ ପୁର ଗଜ ଖଚର ନହେ ଗଣି ରଥାଦି ପଦାତିକ ଶୁଣି ବହୁ ରୂପ ବଳ ମଣ୍ଡିତ ରାକ୍ଷସ ସେନାରେ ଫୁଲିତ ବଗିଚା ବାମ୍ଫି ସରବନ କୂପ ଯେ ଭରା ଉପବନ ଗନ୍ଧର୍ବ ନର ନାଗସୁର ରୂପସୀ ମୁନି ମନୋହର ଲଢ଼ୁଆ ଲଢ଼ନ୍ତି କୌଶଳେ ଏକେ ଆରେକୁ ମଲ୍ଲ କୂଳେ ଗର୍ଜନ୍ତି ରହି ଶୈଳ ସମ ଏକକୁ ଏକ ବଳିଆନ ବିକଟ କୋଟି ବୀର ସରି ବୁଲି ସେ ରଖନ୍ତି ନଗରୀ କାହିଁ ଭକ୍ଷେ ଦୈତ୍ୟ ମହିଷ ଧେନୁ ଅଜଖର ମନୁଷ୍ୟ ବିବତ୍ସ କାଣ୍ଡ ବର୍ଣ୍ଣି କରି ସଂକ୍ଷେପ କଲି ମୁଁ ବିଚାରି ଶ୍ରୀରାମ ସାୟକ ପ୍ରହାର ପାଇଣ ହେବେ ଭୋଗୁ ପାର ସାୟକ ତୀର୍ଥେ ତେଜିତନୁ ଉଦ୍ଧାର ହେବେ ରୁକ୍ଷ ଜନ୍ମ ବହୁତ ରଖୁଆଳପୁର ଦକ୍ଷିଣ ବିଚାର ବୀର ମଶା ସମାନ ରୂପ ହୋଇ ପଶିବି ବିଚାର କରଇ ରଜନୀ ଆଗତ ହୋଇଲା ମଶକ ସମରୂପ ନେଲା ହୃଦୟ ସୁମରି ନର ହରି
प्रवेश हेला लंकापुरी लंकिनी नामे निशाचरी लंकार अटे रक्षाकारी बोइला मते न पचारी सठ जाऊ तू लंकापुरी सठम प्रताप न जाणु खाइबी मुहि तोतेण लंकारे चोर लागी जेते खोजी मु खाए ताकु तेते शुणिण लंकिनी बचन मुथ माइले हनुमान मुखरू बहिला रुधिर लोटिला से जाई भूमिर धैर्य धरी से उठिला विनय वचन बोइला कहि जोड़िबेनि पाणी शुणन्तु कपि शिरोमणि लंकादेवी उवाच रावणे ब्रह्मा देले बर कहिले मोते समाचार कपि माड़े विकल हेतु काल पुरिला तू जानिबु जानिबु पुरिला आयुष मरिबे सकल राक्षस मोहर बड़ पुण्यतात देखिली एबे रामदूत नेत्र पवित्र हेला मोर अनेक सौभाग्य फल स्वर्ग अपवर्गर सुख रख तुलार एक पाख एसबु मिसी जहा हुए से साधु संगे सरी नुहे संसारे सर्वटे लभ्य केवल सत्संग दुर्लभ श्रीराम कृपा बिना केही सत्संग लभी न पारई हृदय राम रूप धरी प्रवेश कर तू नगरी नगर नगर बिहरे प्रभुको कार्य सिद्धि कर प्रभुर कृपा लभ जारे से भाग्यवान ए संसारे विषहु ओई सुधा सम शत्रु जे मित्र आचरण धूड़ी सम शैल सुमेरु लघुता हुए जेहु गुरु सिंधु गोस्पद परी होई अनल शीतल हुई अतीब लघु रूप धरी नगर भ्रमई प्रभु स्मरी मंदिर मंदिर खोजई असंख्य असुर देखई बानर जही तही देखे अनेक रक्ष थोके थोके रावण मंदिरे पशिला रावण शोइछि देखिला अतीब विचित्र से शोभा हृदय मन नेत्र लोभा देखिला से जाई मंदिर सीता नाहांती ता भीतर तहिकी पुरा एक देखी कपिर मन गला लाखी श्रीहरि मंदिर सुंदर आगरे शोभा पाए तार राम आयुधंका पुर शोभा नवरणी ताहार तुलसी धाड़ी धाड़ी सोहे कपिमणिर मन मोहे देखि ताहाकु कपिमणि हरस मने मने गुणे लंका राक्षस बास भूई एठारे साधु काहीं रही तरक करे से मनर पुरकु देखी कपिशोर एकाले निद्रा ताते जिला विभीषण वीर उठिला से राम भक्त चूड़ामणि राम सुमरे तत्क्षणी साधुଙ୍କ मध्य से अग्रणी जानिण
ତା ସଙ୍ଗେ ହେବି ପରିଚୟ, ତା କାର୍ଯ୍ୟେ ନାହିଁ ଅନ୍ତରାୟ। ବିପ୍ର ରୂପରେ ହନୁମାନ, ହରଷି ଭାସିଲା ବଚନ। ଶୁଣିଣ କପିର ବଚନ, ବିଭୀଷଣ ଆସେ ବହନ। ପ୍ରଣମି ଚରଣ କମଳେ, ବିପ୍ରକୁ ପୁଛିଲା ସାଦରେ। କିସ ବାରତା ମୁଁ ବୁଝାଇ, କେ ତୁମେ ଏଠି କାହିଁ ପାଇଁ। ତୁମ୍ଭେ ଯେ ହରିଙ୍କ ଭକତ, ଦେଖି ମୋ ହୃଦ ପୁଲକିତ। କି ତୁମ୍ଭେ ନିଜେ ଭଗବାନ, ଦୟାର ସାଗର ଶ୍ରୀରାମ। ଏ ମୋର ବହୁ ପୁଣ୍ୟ ଫଳ, ପାଦ ଦେଲ ଦାସ ଦୁଆର। ଶୁଣିବି ଭୀଷଣ ବଚନ, ହସି କହନ୍ତି ହନୁମାନ। ରାମଦୂତ ମୁଁ ହନୁମାନ, ମୋ ପ୍ରଭୁ ରାମ ଭଗବାନ। ପୁଲକେ ଦୁହିଁଙ୍କ ହୃଦୟ, ସୁମରି ରାମ ଦୟାମୟ। ହନୁକୁ ଚାହିଁ ବିଭୀଷଣ, କହି ଭାଇ ମୋର ଶୁଣ। ରକ୍ଷ ମିଳେ ଯେ ସନେ ରହି, ଲଙ୍କାପୁରରେ କଷ୍ଟ ସହି। ଦଶନ ପଙ୍କ୍ତିର ମଧ୍ୟରେ, ଜିହ୍ୱାଟି ରହେ ଯେ ପ୍ରକାରେ। ତେସନେ ଏଠି ରହିଥାଏ, ସର୍ବଦା ମୁହିଁ ବଡ଼ ଭଏ। ମୋହର ଭରସା ମାତର, କେବଳ ପ୍ରଭୁ ରଘୁବୀର। ଏ ଦିନକୁ ନାଥ ଜାଣି, କେବେ ଦୟା କରିବେ ପୁଣି। ଭକ୍ତର କ୍ଷଣ ଦାସରଥି, ତା ବିନୁ ନାହିଁ ଅନ୍ୟ ଗତି। ମୋର ତାମସର ଗୁଣ, ନ କରେ ପ୍ରଭୁଙ୍କୁ ଭଜନ। ନ କରେ ସାଧୁ ଜନ ସେବା, ନ କରେ ଶ୍ରୀଚରଣ ସେବା। ତୁମ୍ଭଙ୍କୁ ଦେଖି ମୋ ଭରସା, ଭରିଲା ମୋ ମନରେ ଆଶା। ବିଭୁ ଦୟା ବିନା ଜଗତେ, ମିଳନ୍ତି ନାହିଁ ସାଧୁ ସନ୍ଥେ। ଦୟା କରିଲେ ସୀତାପତି, ତୁମ୍ଭ ଦର୍ଶନେ ମନେ ଚେତି। ହନୁମାନ ହସି କହନ୍ତି, ଶୁଣ ତୁମ୍ଭେ ପ୍ରଭୁଙ୍କ ରୀତି। ଦାସର କ୍ଷଣ ଦାସରଥି, ତାଙ୍କର ସଦା ଦାସେ ପ୍ରୀତି। ମୁଁ କେଉଁ କୁଳଶୀଳ ଜାତ, ହୀନ କପି ଚଞ୍ଚଳ ଚିତ। ପ୍ରଭାତ ଉଠି ଯେଉଁ ଜନ, ଧରିବ ଭାଇ ମୋର ନାମ। ଦିବସ ସାରା ଜାଣ ଭାଇ, ଉତ୍ତମ ଖାଦ୍ୟ ନ ମିଳଇ। ଶୁଣ ତୁ ଭାଇ ବିଭୀଷଣ, ହେଲେ ହେଁ ମୁଁ ଏଡ଼େ ଅଧମ। ପ୍ରଭୁ କରନ୍ତି ମୋରେ ପ୍ରୀତି, ମୁହିଁ ସେବକ ସେମପତି। ଗଦଗଦ ଚିତ୍ତେ କହେ ହନୁ, ଲୋତକ ଝରାଇ ନୟନ। ୟା ଜାଣି ପାଶରେ ଯେ ନର, ଜୀବନେ ଲୋଭେ ଦୁଃଖ ଭାର। ଏମନ୍ତ କହି ହନୁମାନ, ପ୍ରଭୁଙ୍କ ନାମ ଗୁଣଗ୍ରାମ। ପବିତ୍ର ମଧୁର ଶ୍ରବଣ, ହୋଇଲା ହୃଦ ମନୋରମ। ଶୁଣିଣ ବିଭୀଷଣ ଜିତି, କହିଲା ସକଳ ଭାରତୀ। ସେଠାରେ ଯେମନ୍ତେ ଅଛନ୍ତି, ଶ୍ରୀରାମ ପ୍ରିୟା ସୀତା ସତୀ। ତହୁଁ ହନୁମନ୍ତ କହି, ଶୁଣ ଶୁଣ ତୁ ମୋର ଭାଇ। ଜାନକୀ ମାତା ଦର୍ଶନ, ମୋର ଲୋତକ ନେତ୍ର ମନ। ସର୍ବସମ୍ବାଦ ଶୁଣାଇଲା, ବିଦାୟ ମାଗି ସେ ଚଳିଲା। ସେହି ରୂପକୁ ଧରି ଗଲା,
ଅଶୋକ ବନରେ ପଶିଲା ବିଜୟ ଯହିଁ ସୀତା ସତୀ ତହିଁକି ଚଳିଲା ମାରୁତି। ସୀତା ଦେଖି ମନ ମଧ୍ୟର करे प्रणाम महावीर। रात्र बीतिला एक जाम शिशपा वृक्षे हनुमान। मारुति मने मने गुणी ए निश्चय सती शिरोमणि। कृशतनुरे जटा बेणी हृदय जपर घुमणि। निज पादे नेत्र देण सतींक राम पदे मन। दुखिनी पराए देखिण विकल मारुतिर मन। दुखिनी पराए देखिण विकल मारुतिर मन। तरुर पल्लव गहळ तहीं लुचिला महावीर। मनरे मारुति भाळई एबे किस करिबा भाई। एमंत समय रे तहीं मिलिला दशानन जाई। संगरे बहु साज सज बामागण जे होई सज। आगरे बहु पटुआर ता मध्य चाले रुक्षवर। सीतांको दशानन जाई बहुत कहिला बुझाई। समद मजे भेद दंड सकले भासिला पाषांड। कहई दैत्य बारे शुण सुमुखी मोहर वचन। बारे मातर चाहा कही मोठारे अन्य मन नही। मंद दरी जे राणी गण तो दासी हेबे मोर पण। तृणर क्षीण आढ़ुआळे कहती बई देहि तारे। मनरे रामचंद्र स्मरी पदक मल हृदय धरी। सुणरे दश शिर तुही संभव होई कि पारई। खद्यात किरण पाइण उल्लसिब कि पद्मवन। कहती सती विचारिण न जाण राम बाण टाण। एकाकी देखी मोते तुही रेसठ आनिलु चोराई। निर्लज तुही रे अधम अबला चोराई तो टाण। सीता जे राम को तपन खद्यात पराए रावण। धिकारी कहती से बाणी शुणिण रुक्ष शिरोमणि। क्रोधरे असी काढ़ी आणी कहे मु पकाई बिहाणी। क्रोधित होइण रावण कहे कलु मो अपमान। कठिन कृपाण से धरी काटिबी कहे तोर शिरी। जेबे न हुओ मोर बस तो शिर काटिबी अवश्य। जेबे तू मोर कथा मान रखिबी तोहर जीवन। शुण मो पण दुराचार निर्लज रक्ष नारी चोर। श्यामल कंजमाला सम प्रभुर दुई भुज जाण। करीर कर सम होई गले मो पड़ी बटी सेही। नहिले तोर सिधार शिर को काटिब मोहर। श्रीराम विरहे झटिती कहती चाही सीता सती। रे चंद्रहास शिवर विरह दुख पारी कर। शीतल चंद्र समधार
ଦୁଃଖ ସାଗର ପାରି କର, କଣ୍ଠେ ମୋ ପଡ଼ି ଦୁଃଖ ରାଶି, ହରଣ କର ଆହେ ଅସି। ସତୀବାଣୀ ଶୁଣି ରାବଣ, ମାରିବାକୁ ଯାଏ ତତ୍କ୍ଷଣ। ମନ୍ଦୋଦରୀ ପ୍ରେମ ବାକ୍ୟରେ, କହିଣ ପ୍ରବୋଧନ୍ତି ତାରେ। ଡକାଇ ରାକ୍ଷସୀ ସକଳ, ତହୁଁ କହି ମୂଢ଼ ଖର। ଦେଖାଇ ଜାନକୀଙ୍କୁ ଡର, କରାଓ ମୋ ବଶ ସତର। 1 ମାସ ଭିତରେ ଯେବେ, ବଚନ ସୀତା ନ ମାନିବେ। କହୁଛି ଧରିଣ କୃପାଣ, ନିଶ୍ଚୟ କରିବି ନିଧନ। ପୁରୀ ଫେରି ଗଲା ରାବଣ, ରହିଲେ ନିଶାଚରୀ ଗଣ। ଧରିଣ ତନୁ ରୂପ ବହୁ, ସୀତାଙ୍କୁ ଡରାଇଲେ ତହୁଁ। ରାକ୍ଷସୀ ନାମରେ ତ୍ରିଜଟା, ସେ ଲଙ୍କାପୁରେ ଥିଲା ଏକା। ଶ୍ରୀରାମ ଚରଣେ ଭକତି, ସଦା ତାହାର ଥାଏ ମତି। ସମସ୍ତ ରାକ୍ଷସୀ ଡକାଇ, ସପନ ବୃତ୍ତାନ୍ତ ସେ କହି। ସତୀ ଶିରୋମଣି କହିତ, ସଦା ଲୋଡ଼ଇ ତାର ଚିତ। ତ୍ରିଜଟା ଉବାଚ, ଦେଖିଲି ମୋ ବାନର ଦଳ, ବିନାଶିଲେ ଦାନବ କୁଳ। ସପନେ ଦେଖିଲା ବାନର, ପୋଡ଼ିଲା ସେହୁ ଲଙ୍କାପୁର। ନଗ୍ନ ବେଶରେ 10 ଶିର, ମୁଣ୍ଡିତ ଛିନ୍ନ ବିଂଶକର। ଦକ୍ଷିଣ ଦିଗେ ଚଢ଼ି ଖର, ଚଳଇ ମାରି ଦେହେ ତଳ। ବିଭୀଷଣ ଏ ରାଜି ରାଜା, ଲଙ୍କାପୁରରେ ପାଳେ ପ୍ରଜା। ସୀତାଙ୍କୁ ପ୍ରଭୁ ରଘୁବୀର, ଡାକି ନିଅନ୍ତି ନିଜ ପୁର। ବିଚାରି ଏ ସପନ ମୋହି, ଅନ୍ତରେ ସତ୍ୟ ଯେ ମଣଇ। ହୋଇବ ଦିନ 4 ପରେ, ନିଶ୍ଚୟ ମରିବେ ଅସୁରେ। ତ୍ରିଜଟା ବାଣୀ ଶୁଣି ଗିରେ, ସମସ୍ତ ଅସୁରୀଏ ଡରେ। ପ୍ରଣମନ୍ତି ସେ ବାରମ୍ବାର, ଜାନକୀ ସତୀଙ୍କ ପୟର। ସମସ୍ତ ରାକ୍ଷସୀ ଚଳନ୍ତି, ସୀତା ଯେ ବସି ବିଚାରନ୍ତି। ମାସ ବିତି ଗଲେ ଅଧମ, ରାକ୍ଷସ ନେବ ମୋ ଜୀବନ। ତ୍ରିଜଟାକୁ ବଚନ କହି, ଯୋଡ଼ିଣ କର ବୈଦେହୀ। କହନ୍ତି ମାତା ବୈଦେହୀ, ବିପଦେ ମୋର ସଖୀ ତୁହି। କେମନ୍ତେ ତେଜି ବିଏ ଦେହ, ସଖିଲ ମୋତେ ବୁଦ୍ଧି କହ। ବିରହ ଦୁଃଖ ହୁତାସନ, ସହି ନୁହେଁ କର ଯତନ। ଆଣିମା କାଠ ଚିତା କର, ଲଗାଇ ଦିଅ ମାହନଳ। ବିରହ ଦୁଃଖ ନ ସହିବି, ନିଶ୍ଚୟ ଚିତାରେ ଝାସ ଦେବି। ତୋ ପ୍ରୀତି ସତ୍ୟ ମୋ ବିଚାରି, ଏ ବାଣୀ ସହି ମୁଁ ନ ପାରି। ଶ୍ରବଣ ଶୂଳ ପ୍ରାୟ ସେହି, ନ ପାରେ ହୃଦୟ ମୁଁ ସହି। ବାଣୀ ଶୁଣି ତ୍ରିଜଟା ବୋଲେ, ପାଦେ ପ୍ରଣମି ସେ ଉତ୍ତରେ। ପ୍ରଭୁ ପ୍ରତାପ ଯଶ ଗୁଣ, ବର୍ଣ୍ଣି ସେ ଶୁଣାଏ ଶ୍ରବଣ। ରାତ୍ରରେ ମୁଁ ନଳ କାହୁଁ, ଆଣିବି ସୁନ୍ଦରୀ ତୁ କହୁ। ଏତେ କହିଣ ସେ ଅସୁରୀ, ଚଳିଣ ଗଲା ନିଜ ପୁରୀ। ସୀତା ଯେ ବିଚାରନ୍ତି ମନ, ବିହି ହୋଇଲା ସିନା ବାମ। ଏଠାରେ ଅଗ୍ନି ନ ମିଳଇ, ଦୁଃଖ ମୋ ଉପଶମ ନହି। ଏ ଆକାଶେ ପାବକ ପରି, ଲକ୍ଷେ ଅଧିକ ତାରା ଜଳି। ଗୋଟିଏ ସୁଦ୍ଧା ନ ଆସଇ, କାହିଁ ଏ ରସା ତଳ ଭୁଇଁ। ଚନ୍ଦ୍ର ନଳ ସମ ହୋଇ, ଅଗ୍ନି ଧାରଣ ନତେ ଜଇ। ମୁହିଁ ଯେ ଅଭାଗିନୀ ନାରୀ, ଡାକ ନ ଶୁଣେ ଶ୍ରୁତି ଡେରି। ଆହେ ଅଶୋକ ବୃକ୍ଷ ରାଜ, ବିନୟ ମୋର ଶୁଣ ଆଜ। ଯେବେ ମୋହର ଦୁଃଖ ହର, ସାର୍ଥକ ହେବ ନାମ ତୋର। ନବ ପଲ୍ଲବ ଅଗ୍ନିଶମ, ଦିଅ ଜାଳି ଶରୀର ମମ। ସୀତା ନିରେଖେ କପିବର, ଶ୍ରୀରାମ ବର ଏକାତର। କଳ୍ପ ସମସ ମୟ ମଣେ, ସେ କପିବର ମନେ ଗୁଣେ। କପି ହୃଦଏ ବିଚାରିଲା, ରତନ ମୁଦି ପକାଇଲା। ଅଶୋକ କି ଅଗ୍ନି ପେଶିଲେ,
ବିଚାରି ସୀତା করে ନେଲେ ମୁଦ୍ରିକା ଦିଶେ ମନୋହର ହୃଦୟ ଦୁଃଖ ତାପହର ଦେଖିଲେ ସୀତା ସେ ମୁଦ୍ରିକା ହୋଇଛି ରାମ ନାମ ଅଙ୍କା ଚକିତ ଜନକ ଦୁଲାଳି ମୁଦ୍ରିକା ଚିହ୍ନି ସତୀଶ୍ୱରୀ ହରସ ବିଷାଦେ ଆକୁଳେ ଶିହରି ଉଠିଲେ ଅନ୍ତରେ କେ ଅଛି ରଘୁନାଥ ଜିଣି ସଦା ଅଜୟ ରଘୁମଣି ଏ ମୁଦ୍ରିକାକୁ କେ ମାୟାରେ କଦାପି ନାହିଁ ଗଢ଼ିପାରେ ଏମନ୍ତେ ବହୁତ ବିଚାର କରନ୍ତି ସତୀ ସୋମନର ଏକାଳେ ଭାସେ କପିବର ସୁନ୍ଦର ବଚନ ମଧୁର ହୃଦୟ ମନ ଦେଇ ସତୀ ସାଦରେ ଅନ୍ତରେ ଶୁଣନ୍ତି କହିଣ ଆଦ୍ୟ କ୍ରାନ୍ତ କଥା ଗାଇଣ ମୃଦୁ ସ୍ୱରେ ଗାଥା ସୀତା କହନ୍ତି ତା ଶୁଣିଣ କେ କହେ କର୍ଣ୍ଣ ରସାୟନ କହେ ଯେ ହୁ ବାଣୀ ଭାସି ବାରେ ପ୍ରକଟ ହୁଅ ଆସି ହନୁ ପ୍ରବେଶ ସତୀ ପାଶେ ଦେଖି ହୃଦୟେ ଶଙ୍କା ଆସେ ଇଏ ତ ସାମାନ୍ୟ ବାନର ହୋଇକି ପାରେ ସିନ୍ଧୁ ପାର କହେ କପି ମୁଁ ରାମଦୂତ କରୁଣା ନିଧାନ ଶପଥ ଯତନେ ରଖି ସେ ମୁଦ୍ରିକା ଆସିଛି ଲଙ୍ଘି ସିନ୍ଧୁ ଏକା ଶ୍ରୀରାମ ଏସ ନ ସଂକେତ ପଠାଇଛନ୍ତି ମାତ ସତ କହନ୍ତି ଜାନକୀ ସେନର କିମ୍ପା ପ୍ରୀତି କରିବା ନର ଜାନକୀ ବଚନେ ପାବନି କହନ୍ତି କଥା ଯେ ବନନି କପିର ବାଣୀ ପ୍ରେମେ ଶୁଣି ବିଶ୍ୱାସ ହୃଦୟ ଜନନୀ କାୟ ମନ ବାକ୍ୟରେ ତ ଦୟାନିଧିଙ୍କ ଦାସ ସତ ଶ୍ରୀରାମ ପଦେ ଯାର ମତି ନିଶ୍ଚୟ ଲଭେ ସେ ଭକତି। ଦ୍ୱିତୀୟ ଅଧ୍ୟାୟ ପ୍ରଭୁ ସେବକ କପି ଜାଣି ଆନନ୍ଦ ଜନକ ନନ୍ଦିନୀ ହୃଦୟରେ ବଢ଼େ ବହୁ ପ୍ରୀତି ଶରୀର ପୁଲକିତ ଅତି ନୟନୁ ଅଶ୍ରୁ ଜଳ ବହେ ସୀତାନନ୍ଦ କହି ନହେ ସୀତା ଉବାଚ ବୋଲନ୍ତି ହନୁ ମୁଖ ଚାହିଁ ବୀର ହେଲ ତ କଝରାଇ ବୁଢ଼ୀ ମୁଁ ବୀର ହସଲିଳେ ଯାଉଥିଲି ମୁଁ ଏତେବେଳେ ତୁମେ ଯେ ଜଳ ଯାନ ପରି ଏଥିରୁ କରି ଅଛ ପାରି ଏବେ କହ ତୁ ମୋ ଆଗର ଶ୍ରୀରାମ ପ୍ରଭୁଙ୍କ କୁଶଳ ସୁଖେଛନ୍ତି ନା ପ୍ରଭୁ ମୋର ଯେ ପ୍ରଭୁ ବିଶ୍ୱ ସୁଖସ୍ଥଳ ଖରରିପୁଙ୍କ ସଙ୍ଗେ ଭ୍ରାତା କହ ତୁ ତାଙ୍କର ବାରତା ଅଛନ୍ତି କି ନା ସେହି ଭଲେ ହୃଦୟ ହେବ ଶାନ୍ତ ଶୁଣିଲେ ସେ ହରି ସଦା ଦୟାମୟ ଶ୍ୟାମଳ କୋମଳ ହୃଦୟ ମୋ ପରେ ନିଷ୍ଠୁର କିମ୍ପାଇଁ ହୋଇଲେ ଦଇ ତାରି କାହିଁ ସେବକ ସୁଖ ଦଶେ ହରି ସରଳ ସ୍ୱଭାବ ମୁରାରି ଏ ଦାସୀକୁ କେବେ ଶ୍ରୀରାମ ହୃଦେ କରନ୍ତି ସ୍ମରଣ କେବେ ଦେଖିବ ଶ୍ୟାମତନ ଶୀତଳ ହୋଇବ ନୟନ କହରେ ପବନ ତନୟ ନେତ୍ରେ ଦେଖିବି ଦୟାମୟ ନେତ୍ରରୁ ଲୋତକ ଝରଇ ମୁଖେ ବଚନ ନ ସ୍ଫୁରଇ ଆହା ପ୍ରାଣନାଥ ଯେ ମୋର ମୁହିଁକି ହୋଇଲି ପାଶର ସୀତାଙ୍କ ବିରହ କାତର ଦୁଃଖେ ଦୁଃଖିତ ମହାବୀର ବିନୀତ କୋମଳ ବଚନ କହଇ ମାତା ମୋର ଶୁଣ ସୁଖରେ ଅନୁଜ ସହିତ ଅଛନ୍ତି ମୋର ପ୍ରଭୁ ମାତ ଝୁରୁଛନ୍ତି ସେ ଦିବାରାତ୍ର ତୁମ୍ଭର ଦୁଃଖରେ ସର୍ବତ୍ର କହଇ ଜନନୀ ଗୋ ଶୁଣ ମନରେ ଉଣା ତୁ ନଘେନ ତୁମ୍ଭର ସ୍ନେହ ପ୍ରଭୁଠାରେ ତାଙ୍କର ଦ୍ୱିଗୁଣ ତଠାରେ ହୃଦୟ ଧୈର୍ଯ୍ୟ ଧରିଣ ଶ୍ରୀରାମ ସନ୍ଦେଶ ମା ଶୁଣ ଗଦ ଗଦରେ କପି କହି ନୟନ ଲୋତକ ବହଇ ସୀତା ସତୀଙ୍କର ବିୟୋଗ ବିରହେ ରାମ ମହାଭାଗ ମୋତେ ଯେ କହିଛନ୍ତି ଫେଇ ସବୁ ତ ଓଲଟା ଲାଗଇ ନବୀନ କିଶଳୟ ଜାଣ ଲାଗଇ ମୋତେ ଦୂତାସନ ରାତ୍ରି ଯେ କାଳ ରାତ୍ରି ସରି
ଚନ୍ଦ୍ର ଲାଗନ୍ତି ସୂର୍ଯ୍ୟ ପରି କୁମୁଦ କାନନ ତୁ ଜାଣ ଲାଗଇ କୁନ୍ତ ଗୁଚ୍ଛ ସମ ଆକାଶ ମେଘ ବରସଇ ତପ୍ତ ତୈଳ ସମ ସେ ହୋଇ ଚକ୍ଷୁଶ୍ରବାଣୀ ଶ୍ୱାସ ସମ ଲାଗଇ ମଳୟ ପବନ ଯେତରୁ ତଳେ ମୋ ବସଇ ତା ଛାଇ ଉତ୍ତପ୍ତ ଲାଗଇ ଏ ଜଗତରେ ମୋର ହିତେ ଜଡ଼ ଚେତନ ଥିଲେ ଯେତେ ସେ ସମସ୍ତ ଏବେ ଦାରୁଣ ଦେଉଛନ୍ତି ଯେ ପୀଡ଼ା ଜାଣ ଦୁଃଖ ଯେ ଅନ୍ୟ ଆଗେ କହି ଦୁଃଖ ଯେ କିଛି ଲଘୁ ହୋଇ ମାତ୍ରକେ ବୁଝିବ ବେଦନା ଅନ୍ତର ଜଳେ ଦୁଃଖ ସିନା ହେ ପ୍ରିୟା ତୋହର ମୋହର ବୁଝିବ ମହତ ପ୍ରେମର କେବଳ ମନ ଯେ ମୋହରି ଜାଣଇ ତତ୍ତ୍ୱ ଯେ ତାହାରି ସେ ମନ ଏବେ ପାଇବଦ୍ଧ ତୋଠାରେ ହୋଇଛି ଆବଦ୍ଧ ଏଥିରୁ ମୋର ପ୍ରୀତି ରସ ବୁଝି ପ୍ରିୟା ତୁ ହୋଇ ତୋଷ ସନ୍ଦେଶ ପ୍ରଭୁଙ୍କର ଶୁଣି ଆନନ୍ଦ ଜନକ ନନ୍ଦିନୀ ହୋଇଲେ ସେ ପ୍ରେମ ମଗନ ହଜିଲା ଦେହ ଆଉ ଜ୍ଞାନ ସୀତାଙ୍କୁ କହେ କପିବର ହୃଦୟରେ ଏବେ ଧୈର୍ଯ୍ୟ ଧର ସୁମର ଶ୍ରୀରାମଙ୍କୁ ମାତା ସେ ଯେ ଭକତ ସୁଖଦାତା ହୃଦୟ ପ୍ରଭୁଙ୍କୁ ସୁମର ତାଙ୍କର ପ୍ରଭୁତା ବିମଳ ଏବେ ମୋହର ବାଣୀ ଶୁଣି ବିକଳ ନ ହୁଅ ଜନନୀ ଶ୍ରୀରାମ ବାଣ ହୁତାସନ ରାକ୍ଷସ ପତଙ୍ଗ ସମାନ ହୃଦ ମନରେ ଧୈର୍ଯ୍ୟ ଧର ଦୈତ୍ୟ ଯେ ଜଳିବେ ଥର ବାରତା ଯେବେ ରଘୁନାଥ ପାଇଥାନ୍ତେ ଯେ ଯଥାର୍ଥ କେବେ ବିଳମ୍ବ ସେ ନ କରି ଥାନ୍ତେ ପ୍ରଭୁ ନରହରି ଉଦିତ ସୂର୍ଯ୍ୟଙ୍କ ସମାନ ଶ୍ରୀରାମ ବାଣ ବଳବାନ ଦୈତ୍ୟ ଗଣ ଯେ ନିଶାସମ ଜୀବନେ ବଞ୍ଚିବେ କେଶର ଏବେ ମୁଁ ତୁମ୍ଭଙ୍କୁ ଜନନୀ ନେଇ ଯାଆନ୍ତି ସଙ୍ଗେ ଘେନି ପ୍ରଭୁଙ୍କ ଆଜ୍ଞା ମୋତେ ନାହିଁ ହୋଇବି ତାଙ୍କ ପାଶେ ଦ୍ରୋହୀ ମାତା ତୁ ଆଉ କିଛି ଦିନ ହୃଦୟ ଧୈର୍ଯ୍ୟ ତୁ ଘେନ ରୁକ୍ଷ କପି ସେନା ସଙ୍ଗର ଏଥି ପ୍ରବେଶୀ ରଘୁବୀର କରିବେ ରାକ୍ଷସ ବିନାଶ ରକ୍ଷିଣ ତିନି ପୁରେ ଯଶ ତୁମ୍ଭଙ୍କୁ ଧରିବେ ମାଏ ଦେଖିବେ ସ୍ୱର୍ଗେ ଦେବତାଏ ଆକାଶ ପୁଷ୍ପ ହେବ ବୃଷ୍ଟି ଉଶ୍ୱାସ ଲଭିବ ଏ ସୃଷ୍ଟି ଏମନ୍ତ କପି ବାକ୍ୟ ଶୁଣି କହନ୍ତି ଜନକ ନନ୍ଦିନୀ ରେ ପୁତ୍ର ଏବେ ତୁ ହିଁ ଶୁଣ କ୍ଷୁଦ୍ର ଯେ ତୋରି ସମାନ ଅଛନ୍ତି କପି ସେନା ଗଣ କି କରିବେ ରୁକ୍ଷ ଭବନ ଲଙ୍କାରେ ରାକ୍ଷସ ଯେତେକ ବଳବାନ ସେ ଏକୁ ଏକ 60 ହାତର ପ୍ରମାଣ ସବୁରି କଳେ ବରମାନ ସତୀ କହନ୍ତି ହନୁମାନ ପରମ ସନ୍ଦେହ ମୋ ମନ ଶୁଣିଣ ସୀତାଙ୍କ ସନ୍ଦେହ ପ୍ରକଟ କଲା ନିଜ ଦେହ କନକ ପର୍ବତ ପରି ଦିଶଇ ହନୁମାନ ସରି ଯୁଦ୍ଧରେ ଏହା ବଳବନ୍ତ ଏ ମହାବୀର ହନୁମନ୍ତ ହୋଇଲା ଭରସା ଏସନ ଦେଖିଏ ରୂପେ ହନୁମାନ ସୀତାଙ୍କ ପଦେ ପ୍ରଣମିଲା କ୍ଷୁଦ୍ର ରୂପରେ ପ୍ରକଟିଲା ଜଗତେ ବଳ ବୁଦ୍ଧିହୀନ ବାନର କୁଳ ସିନା ଜାଣ ଲୋଭିଲେ ପ୍ରଭୁ କୃପା ଫଳ ସର୍ପ ହୁଏ ଗରୁଡ଼ କାଳ ଯେ ରାମ କୃପା କୁଲ ଭଇ ତାହାକୁ କାଳ ଯେ ଡରଇ ଏମନ୍ତ କପି ବାଣୀ ଶୁଣି ହରସ ଜନକ ନନ୍ଦିନୀ ବିଶେଷ ବଳ ତେଜ ଭକ୍ତି ଦେଖି ହରସ ସୀତା ସତୀ ତୁମ୍ଭର ବଳ ବୁଦ୍ଧି ବୃଦ୍ଧି ହେଉ ସକଳ କାର୍ଯ୍ୟ ସିଦ୍ଧି ରାମ ଭକତେ ଆଶୀର୍ବାଦ ବୋଇଲେ ହେଇ ନିର୍ବିବାଦ ହୁଅ ତୁ ଅଜର ଅମର
गुणनिधि हे पुत्र मोर श्रीराम पदे सदा भक्ति हेउ तो स्थिर बुद्धिमती से प्रभु सुदया करिबे सकल विघ्न कुखंडिबे शुणिण हेमंत भारती आनंद होइला मारुति परम प्रेम रे मगन होइला केसरी नंदन सीतांक पादे बारंबार हनुजे लगाइला शिर मारुति दुई कर जोड़ी कहे उतर पादे पड़ी माता मु होइली निर्भर जाणई ए सारा संसार तुम्भर आशीर्वाद सत्य धन्य होइली लभिमात माता मो बानर धम एथि बहुत फल मान देखिण क्षुधारे उदर हेउछि मोहर आकुल सीतावाच सादरे कपि बाणी शुणी बोलती सती शिरोमणि शुण रे पुत्र हनुमान देखुछु ए जेउ विपिन अछंती बहु रखुआल समस्ते बपु बलशील जानकी कथा शुण गिर बोलई हनुमंत वीर कहे हनुमान तुमर मन स्वच्छ थिले मातर ताहांकु भय नाही मोर मनरु चिंता दूर कर बानर बल बुद्धि देखी जाओ रे कहंती जानकी रामचरणे रखी मन खाओ रे मिठा फल मान सीतांक पाद को बंदिण हनु चलिला मधुबन वृक्ष उपाड़ी भांगी डाल बानर खाए मिठा फल बहुत रखुआल तही थिलेटी उपवने रही बानर काहा कुमाइला केहू भुवन को धाइला के भये उपवनु भागे केहू कहे रावण आगे भोदेव काहू कपि आसी अशोक बाटी कारे पसी करई देख छार खार काहाकु नाही तार डर बारता रावण शुणिला बहु वीर स्वर पेशिला देखि बहुत सुरवीर गर्जई पवन कुमार सकल राक्षस देखिण माइला कपि गोड़ाइण केते जे दर मरा होई केतेक गले बार्ता नेई रावण पठाइला वीर तहिंकी अशोक कुमार बहुत सैन्य घेनी संगे चलई से असुर रंगे ताकू आसीबार देखिण उपाड़ी बह वृक्ष मान पिटी पिटी ताहाकु मारी हनुक रही सिंहरड़ी माइला काहाकु मर्दिला काहाकु धूली सात कला राक्षस के बा बंची प्राणे जाइण कहई रावणे भोदेव ए मर्कट बळी मारिब समस्तंकु धरी पुत्रर बध शुणी गिर अति क्रोधरे दश शिर पठाए मेघ नाद वीर वीरंक मध्य वीरवर पठाई सुते कहे बाणी न मारी बांधी आस घेनी देखिबा मर्कट साहस काहू आसीछि केताईस चलई वीर इंद्रजित से वीर योद्धा अतुलित शुणी ताहार भातृवध मनरे भरी बहु क्रोध आसई देखिला बानर बहुत दारुण ए वीर रावजे किली किला करी हनु धाइला गदा धरी विशाल तरु उपाड़िला मेघनाद परे फिंगिला भांगिला इंद्रजित रथ फिंगिला दूर को तुरंत ता संगे थिले जेते वीर शोकरे मर्दिला बानर ताहांकु मर्दी निज अंगे जुझई इंद्रजित संगे सते कि गज राज दुई रण रंगरे मत होई मुथाए मारिण ताहाकु चढ़ी गला हनु गछकु दैत्य जे क्षणे मूर्छा गला उठिण माया आरंभिला बहु माया रे दुराचार जिणे नहिला कपिवर ब्रह्मास्त्र से संधानिला देखिण कपि विचारिला मुझेबे एही ब्रह्मस्वर न रखे मर्यादा ताहार
ତାହାର ମହିମା ଅପାର ନାଶ ହେବ କରେ ବିଚାର। ଦୈତ୍ୟ ଯେ ବ୍ରହ୍ମ ସର ମାରି ବାନ୍ଧଇ ହନୁମାନେ ଧରି ପଡ଼ୁ ପଡ଼ୁ ସେ ହନୁମାନ ମାରେ ବହୁ ଅସୁର ସୈନ୍ୟ। ବୁଝିଲା ଯେବେ ସେହି ଦୈତ୍ୟ କପି ହୋଇଲାଣି ମୂର୍ଚ୍ଛିତ ବାନ୍ଧି ତାହାକୁ ନାଗ ଫାସେ ନେଣ ଗଲା ପିତା ପାଶେ। ଶିବ କହନ୍ତି ଉମା ଶୁଣ ସମରିବାରେ ଯାର ନାମ ଏ ଭବ ବନ୍ଧନ କାଟନ୍ତି ସୁଜ୍ଞାନର ଯେ ସନ୍ଥ ଜ୍ଞାନୀ। ବନ୍ଧନେ ପଡ଼ି ତାଙ୍କ ଦୂତ ବସ କି ହେବ ହନୁମନ୍ତ ପ୍ରଭୁର କାର୍ଯ୍ୟ ଲାଗି ବସ ହୋଇ ଶହେ କପି କଳେଶ। ବନ୍ଧା ହୋଇଲା ହନୁମାନ ଶୁଣି ଧାଇଁଲେ ରକ୍ଷଗଣ କୌତୁକ ପାଇଁ ତାକୁ ନେଲେ ସଭାପୁରରେ ଉଭା କଲେ। ରାବଣ ସଭାକୁ ନୟନେ ଦେଖିଣ ଆଚମ୍ବିତ ମନେ ଦେଖିଣ ରାବଣ ପ୍ରଭୁତ ଆଶ୍ଚର୍ଯ୍ୟ ହୋଇ ବାୟୁସୁତ। ସମସ୍ତ ସୁର ଦିଗପାଳ ଭୟ ଅଛନ୍ତି ଯୋଡ଼ିକର ଚାହାନ୍ତି ଭ୍ରୁକୁଟିକୁ ତାର ସମସ୍ତେ ହୋଇଣ ଆକୁଳ। ଏମନ୍ତ ପ୍ରତାପ ଦେଖିଣ କେବେ ନ ଡରେ ହନୁମାନ ଗରୁଡ଼ ପକ୍ଷୀ ଡରଇକି ଅହିର ଆଡ଼ମ୍ବର ଦେଖି। ରାବଣ କପି କିଅ ନାହିଁ କଟୁବାଣୀ ସେ କ୍ରୋଧେ କହି ସୁମରି ପୁତ୍ର ମୃତ୍ୟୁ ତାର ହୃଦେ କାନ୍ଦେ ହୋଇ ବିକଳ। ରାବଣ କହେ କ୍ରୋଧ ଭରେ କାହିଁର ବାନର ତୁଆରେ କାହାର ବଳେ ଛାରଖାର କଲୁ ମଧୁବନ ବାନର। କେବେ କି କାନେ ନାହୁଁ ଶୁଣି ମୋ କଥା ଶଠ ଶିରୋମଣି ରେ ଶଠ ଶୁଣି ମୋର କଥା ହୃଦେ ତ ନାହିଁ ଭୟ ବ୍ୟଥା। କେଉଁ ଅପରାଧରେ ତୁହି ମାଇଲୁ ଅସୁର ଗୋଡ଼ାଇ ନାହିଁ କିଆରେ ଶଠ ତୋର ଜୀବନରେ କାହାକୁ ଡର। ଏମନ୍ତ ଶୁଣି ହନୁମାନ କହେ ଶୁଣ ଶଠ ରାବଣ ଯାହାର ଆଜ୍ଞା ମାନି ମାୟା ରଚଇ ସଂସାରର କାୟା। ବ୍ରହ୍ମା ବିଷ୍ଣୁ ଯେ ମହେଶ୍ୱର ପାଳନ କରି ଆଜ୍ଞା ଯାର ସୃଷ୍ଟିକୁ କରନ୍ତି ପାଳନ କରନ୍ତି ସଂହାର ରକ୍ଷଣ। ଯାର ଆଜ୍ଞାରେ ଅହିପତି ଧରାକୁ ମସ୍ତକେ ଧରନ୍ତି ସୁର ସନ୍ଥ ତାରଣ ପାଇଁ ଯେ ଦେହ ବହୁତ ଧରଇ। ତୋପରି ମୂର୍ଖେ ଶିକ୍ଷା ଦେଇ ସଂସାରେ ଧର୍ମକୁ ସ୍ଥାପଇ କଠିନ ଶଙ୍କରକୁ ଦଣ୍ଡ ଯେ ପ୍ରଭୁ କରିଥିଲେ ଖଣ୍ଡ। ତୋପରି ଲକ୍ଷ ଲକ୍ଷ ରାଜା ଫେରିଲେ ପାଇ ଯହୁଁ ଲଜ୍ଜା। ତ୍ରିଶିରା ଦୂଷଣ ଯେ ଖର ନାସିଲେ ବାଳିଆ ଦେବୀର ଯାବଳ ମାତ୍ର ଲେଶ ପାଇ ଜିଣିଲୁ ବ୍ରହ୍ମାଣ୍ଡକୁ ତୁହି। ଜାନାରି କରିଛୁ ହରଣ ତାଙ୍କ ଦୂତ ମୁଁ ହନୁମାନ ବଳ କଥା ମୁଁ ସବୁ ତୋର ଜାଣଇ ମୂରୁଖ ପାମର। ସହସ୍ର ବାହୁ ତୁଲେ ତୁହି ସମର କରିଥିଲୁ ଯାଇ ବାଳିର ତୁଲେ ଯୁଦ୍ଧ କରି ଲଭିଲୁ ଯଶ କେତେ ହାରି। ଏମନ୍ତ ଶୁଣି ଦଶ ଶିରି ଉଠଇ ଅଟ୍ଟହାସ କରି ରାବଣେ କହେ କପିବର କ୍ଷୁଧାରେ ଖାଇଲି ମୋ ଫଳ ସ୍ୱଭାବେ ମୁଁ ଅଟେ ବାନର ତାଡ଼ିଲି ବୃକ୍ଷ କୁଶକଳ। ଦେହ ସବୁରି ଅଟେ ପ୍ରିୟ ହେ ରାଜା ଅନ୍ୟ କିଛି ନୁହଁ। ତୋ ମନ୍ଦ ବୁଦ୍ଧି ଦୈତ୍ୟଗଣ ମୋତେ ମାଇଲେ କି କାରଣ। ଯେଉଁ ଦୈତ୍ୟ ମୋତେ ମାରଇ ମୁଁ ତାକୁ ମାଇଲି ଗୋଡ଼ାଇ। ତହୁଁ ବାନ୍ଧିଣ ଇନ୍ଦ୍ରଜିତ ମୋତେ ଆଣିଛି ତବ ସୁତ। ବାନ୍ଧିଲା ବୋଲି ନାହିଁ ଲାଜ ମୁହର୍ଷ ହେବ ପ୍ରଭୁ କାର୍ଯ୍ୟ। କର ଯୋଡ଼ୁଛି ମୁଁ ରାବଣ କରଇ ବିନତି ମୋ ଘେନ। ମୋର ଶିକ୍ଷା କଥା ଯେ ବାରେ ଶୁଣ ତୁ ଦୈତ୍ୟପତି ଥରେ
କରବ ତେଜ ନିଜ କୂଳ ପଦ୍ଧତି କର ତୁ ବିଚାର ଭ୍ରମକୁ ଏଡ଼ି ତୁ ହି ଭଜ ଦୁଃଖ ହାରି ପଦ ସରୋଜ କାଳ ନାଶଇ ଚରାଚର ସେ ମଧ୍ୟ ନାଶେ ସୁରାସୁର ସେ କାଳ ପ୍ରଭୁଙ୍କୁ ଡରଇ ଭଏ ଯେ ଥର ହର ହୋଇ ସେ ପ୍ରଭୁ ତୁଲେ ତୁ ରାବଣ ନ କର ଶତ୍ରୁ ଆଚରଣ ରାବଣ ମୋର ବୋଲ କର ସୀତା ସମର୍ପି ସେ ପୟର ପ୍ରଣତ ପାଳ କୃପା ସିନ୍ଧୁ ଖରାରି ରଘୁ କୁଳ ଇନ୍ଦୁ ରଖିବେ ପଶିଲେ ଶରଣ ପାଶୋରି ତୋ ପ୍ରାଧ ଜାଣ ଶ୍ରୀରାମ ଚରଣ ପଙ୍କଜ ହୃଦୟ ଧରି ନିତ୍ୟ ଭୋଜ ଲଙ୍କାରେ ଅଚଳ ରାଜୁତି ଭୋଗ କର ତୁ ଲଙ୍କାପତି ଯଶ ପୁଲସ୍ତ୍ୟ ଋଷିଙ୍କର ଅଟଇ ଚାରୁ ଶଶଧର ପବିତ୍ର ବଂଶ ଯଶ ଗୁଣ ନ ହୁଅ କଳଙ୍କ ରାବଣ ରାମ ନାମ ବିନାଏ ବାଣୀ ଶ୍ରୁତି ମଧୁର ନହେ ପୁଣି ବାରେ ତୁ ଘେନ ମୋ ବଚନ ଶ୍ରୀରାମ ପଦେ ଦିଅ ମନ କାମ ମଦ ମୋହକୁ ତେଜ ଶ୍ରୀରାମ ନାମ ତୁ ହି ଭଜ ପିନ୍ଧିଣ ସବୁ ଅଳଙ୍କାର ନ ପିନ୍ଧିବ ସନ ସୁନ୍ଦର ଦିଶେ କି ସୁନ୍ଦରୀ ନାଗରୀ କହତା ଶୋଭା ତୁ ସୁରାରୀ ଯେ ଜନ ଶ୍ରୀରାମ ବିମୁଖ ପ୍ରଭୁ ତା ସମ୍ପତ୍ତି ଯେ ସୁଖ ଥିଲେ ନଥିଲା ତାର ସରି ଖ୍ୟାତି ମିଳିଲେ ଦୁଃଖ ପରି ଜଳ ନାହିଁ ଯେ ତଟ ନୀର ବର୍ଷାନ୍ତେ ଶୁଷ୍କ ରହେ ଶିର ପ୍ରତିଜ୍ଞା କରି ହନୁମାନ କହଇ ଶୁଣ ତୁ ରାବଣ ଶ୍ରୀରାମ ବିମୁଖ ଜନର ରଖନ୍ତା ନାହିଁ ଏ ସଂସାର ଆରେ ପାମର ରାମଦ୍ରୋହୀ ତୋତେ ନ ରଖିବେ ଟିକେହି ସହସ୍ର ବିଧାତା ଶଙ୍କର ବିଷ୍ଣୁ ନ ରଖିବେ ପାମର ତେଜ ତୁ ଅଭିମାନ ମଦ ଅନ୍ତେ ସଦା ସେ ଦୁଃଖପ୍ରଦ କୃପା ସିନ୍ଧୁ ପ୍ରଭୁ ଶ୍ରୀରାମ ଭଜ ସଦା ତାଙ୍କ ଚରଣ ବୁଝାଇ କହିଲେ ପାବନି ବହୁତ ହିତ କର ବାଣୀ ବିବେକ ଭକ୍ତ ଯୁକ୍ତ ଭାଷା ପୁଣି କିରତି ନ୍ୟାୟ ମିଶା ହସି ଅଭିମାନୀ ରାବଣ ଉତ୍ତରି କହେ ସେ ଅଧମ ବାନର ବଡ଼ ଜ୍ଞାନୀ ତୁହି ମୋହର ଗୁରୁ ପ୍ରାୟ କହି ରେଖଳ କପି ମୃତ୍ୟୁ ତୋର ହେଲାଣି ନିକଟ ପାମର ଅଧମ ମର୍କଟଟା ହୋଇ ମୋତେ ବୁଦ୍ଧି ଶିଖାଇ ତୁହି ତା ଶୁଣି କହେ ହନୁମାନ ତୁ ନିଶ୍ଚୟ ମରିବୁ ରାବଣ ତୋ ମତି ଭ୍ରମ ହୋଇଲାଣି କଥା ତ ଜଣା ପଡ଼ିଲାଣି କପିର ଏହି ବାଣୀ ଶୁଣି ଅତି କ୍ରୋଧରେ ବିଷ ପାଣି କ୍ରୋଧରେ ହୋଇ ଜର ଜର କହି ତ୍ୱରିତ ସଂହାର ରାବଣ ବଚନ ଶୁଣିଣ ମାରି ଗୋଡ଼ାନ୍ତି ଦୈତ୍ୟଗଣ ବିଭୀଷଣ ମନ୍ତ୍ରୀ ସହିତ ଏକାଳେ ହୁଏ ଉପସ୍ଥିତ ପାଦରେ ପଡ଼ି ଜଣାଇଲା ବହୁତ ବିନତି ସେ କଲା ଦୂତକୁ ମାଇଲେ ହେ ପ୍ରଭୁ ନାଶ ହୋଇବ ନୀତି ସବୁ ବିଚାରି ଅନ୍ୟ ଦଣ୍ଡ ତାକୁ ଦିଅନ୍ତୁ କିଛି ଏକ ପିକୁ ଭଲ ବୁଦ୍ଧି ଏ ବିଭୀଷଣ ସକଳେ କହିଲେ ପ୍ରମାଣ ରାବଣ କହେ ହସି କରି ପଠାଅ ଅଙ୍ଗ ଭଙ୍ଗ କରି ଲାଙ୍ଗୁଡ଼ ପ୍ରିୟ ମର୍କଟର ବୁଝାଇ କହ ସକଳ କନା ବାନ୍ଧିଣ ଢାଳି ତଳ ସମସ୍ତେ ଲଗା ଅନଳ ବାନର ପୁଛ ହୀନ ହୋଇ ଅତିଷ୍ଠ ହୋଇ ଫେରିବଇଁ ନିଜ ପ୍ରଭୁ ସଙ୍ଗେ ବାନର ନେଇଣ ଆସିବ ମୁକର ଯାହାର ବଳ ଯଶ ଗୁଣ ଏତେ କବି କରେ ବର୍ଣ୍ଣନ ସେ ପ୍ରଭୁ କେତେ ଯେ ପ୍ରତାପୀ ଦେଖିବା ଯାର ଦୂତ କପି ତାର ବଚନ ଶୁଣି କନେ କପି ହସଇ ମନେ ମନେ
ବାଗ୍ଦେବୀ ସାହା ହେଲେ ମୋର ମନରେ ଭାସେ କପିବର ରାକ୍ଷସେ ରାବଣ ଆଜ୍ଞାରେ ଯତ୍ନେ ଲାଗିଲେ ଧାତିକାରେ କପି ଯେ ଲାଙ୍ଗୁଡ଼ ବଢ଼ାଇ ନଗର ଖେଳାଏ ବୁଲାଇ ନଗରେ ଥିଲା ଯେତେ ବସ୍ତ୍ର ଅଣ୍ଟଇ ନାହିଁ ତୈଳଘୃତ କୌତୁକ ଦେଖି ବାକୁଠୁଳ ହୋଇଲେ ସର୍ବ ରୁକ୍ଷକୂଳ ପାବନି ଲାତ ମାରୁଥାନ୍ତି ସମସ୍ତେ ହସି ଦେଉଥାନ୍ତି ଢୋଲ ବଜାଇ ସକଳେ ବୁଲାନ୍ତି ନଗରେ ନଗରେ ସମସ୍ତେ ଦେଇ କରତାଳି ପୁଛରେ ଅଗ୍ନି ଦେଲେ ଜାଳି ଜଳଇ ଅଗ୍ନି ଦେଖି ବୀର ଲଘୁ ରୂପ ହେଲା ବାନର ଡେଇଁ ଚଢ଼ିଲା ଖରତରେ କନକ ଅଟାଳି ଉପରେ ଦେଖି କପି ଅଟାଳି ପରେ ରାକ୍ଷସଙ୍କର ହୃଦ ଥରେ ସେକାଳେ ବାୟୁ ଅଣଚାଷେ ବହିଲା ବିଧାତା ଦେଶେ କପି ବପୁ ଚୁମ୍ବେ ଆକାଶ ଗର୍ଜଇ କରି ଅଟହାସ ପର୍ବତ ସମ ଦେହ ତାର ଲାଗଇ ହାଲୁକା କପିର ମନ୍ଦିର ମନ୍ଦିର ସେ ଡେଇଁ ବିନା ସଙ୍କୋଚେ ସେ ବୁଲଇ ଜଳିଲା ଲଙ୍କାର ନଗର ଲୋକେ ହୋଇଲେ କଲବଲ ଛାତି ମୁଣ୍ଡ ପୋଡ଼ି ସକଳ ବହୁମନ୍ତେ ହୋଇ ବିକଳ ବାପା ମା ଡାକନ୍ତି କାତରେ ବଞ୍ଚାଇବ କେ ବିପଦରେ ମୁହିଁ ଯେ ଆଗୁ କହିଥିଲି ନୁହେଁଟିଏ ବାନର ବୋଲି ଏକେହୁ ଦେବତା ପ୍ରବର ନିଶ୍ଚୟ ରୂପେ କପିବର ସାଧୁ ଅବଜ୍ଞା କଲେ ଜାଣ ଫଳଇ ଫଳଟିଏ ସନ ନଗର ହୋଇ ହତଶିରି ଜଳଇ ସେ ଅନାଥ ପରି ଏକଇ ନିମିଷେ ଜଳିଲା ଲଙ୍କା କଟକ ଭସ୍ମ ହେଲା ବିଭୀଷଣର ଘର ଏକା ସେଥିରୁ ପାଇ ଗଲା ରକ୍ଷା ଶିବ କହନ୍ତି ଉମା ଶୁଣ ଯାହାଙ୍କ ଭକ୍ତ ବିଭୀଷଣ ସୃଜନ୍ତି ଅଗ୍ନି ସେହି ଜେଣୁ ରକ୍ଷା ହୋଇଲା ତାର ତେଣୁ ଓଲଟି ପାଲଟି ନଗର ଜାଳି ସିନ୍ଧୁରେ ଡିଏଁ ବୀର ପୁଛ ବୁଝାଇ ଶ୍ରମ ହରି ପୁଣି ଲଘୁରୁ ପକୁ ଧରି ଜନକ ସୁତାଙ୍କ ଛାମୁର ଉଭା ହୋଇଲା ଯୋଡ଼ିକର ଦିଅ ମାତା କିଛି ସଂକେତ ଦେଇନଥିଲେ ଜେନେନାଥ ମଥାମଣି ତହୁଁ କାଢ଼ିଲେ ହନୁକୁ ସତୀ ସମର୍ପିଲେ ଅତି ହରସେ କପି କରେ ତାହାକୁ ଧଇଲା ଆଦରେ କହିବୁ ପୁତ୍ର ହନୁମାନ ମୋହର ସାଷ୍ଟାଙ୍ଗ ପ୍ରଣାମ ତୁମ୍ଭେ ଯେ ଦୟାର ସାଗର ମୋ ମନସ୍କାମ ପୂର୍ଣ୍ଣ କର ଯଶ ରକ୍ଷକ ଦୀନବନ୍ଧୁ ଆରତ ହାରି କୃପା ସିନ୍ଧୁ ସଙ୍କଟ ମୋର ବେଳୁ ବେଳ ଭାରି ହୋଇଲା ନାଥହର ଇନ୍ଦ୍ରତନୟ କଥା ତୁହି ପୁତ୍ର ତୁ କହି ବୁଚେତାଇ ପ୍ରଭୁଙ୍କର ପ୍ରତାପ ବାଣୀ ବୁଝାଇ କହିବୁ ପାବନି ଏକ ମାସ ମଧ୍ୟରେ ଯେବେ ପ୍ରଭୁ ଏଠାକୁ ନ ଆସିବେ ଶୁଣ ଜୀବନ ମୋର କପି ଆଉ ନଥିବ ଟିକଦାପି କେମନ୍ତେ ରଖିବି ଜୀବନ କହ ବିଚାରି ହନୁମାନ ତତେ ଦେଖିଣ କପିବର ଶାନ୍ତ ହୋଇଲା ଛାତି ମୋର ଏବେଠୁ ପୁଣି ସେହି ଦଶା ସେହି ଦିନ ସେହି ମନୀଷା ସୀତାଙ୍କୁ ବୀର ହନୁମାନ ବହୁମନ୍ତରେ ପ୍ରବୋଧିଣ ଚରଣେ ନତ କରି ଶିର ଲେଉଟିଲା ସେ ମହାବୀର। ତୃତୀୟ ଅଧ୍ୟାୟ। ଫେରିବା ବେଳେ କପିବର ଗର୍ଜିଲା ସିଂହ ନାଦେ ବୀର ସେନାଦ ଦୈତ ବାମାଗଣ ଶୁଣି ଗର୍ଭ ସ୍ରବିଲେ ପୁଣ ଲଙ୍ଘିଳ ସମୁଦ୍ର ଅଇଲା ହନୁମାନ କୂଳେ ମିଳିଲା କିଳିକିଳା ଶବ୍ଦରେ ପୁଣି କମ୍ପାଇ ଦିଏ ସେ ଧରଣୀ ହରସି ସରବେ ଚାହିଁଲେ ଆସେ ହନୁମାନ ଦେଖିଲେ ସର୍ବକପି ଆନନ୍ଦ ହେଲେ କି ନୂଆ ଜୀବନ ଲଭିଲେ ହନୁର ମୁଖ ଯେ ପ୍ରସନ୍ନ ଦେହେ ଅପୂର୍ବ ଦୀପ୍ତିମାନ ଜାଣିଲେ ଆସିଛି ସେ କରି ଶ୍ରୀରାମ କାର୍ଯ୍ୟ ସିଦ୍ଧି କରି ସରବେ ତାକୁ ଘେରି ଗଲେ ସମସ୍ତ କପି ହର୍ଷ ଭରେ ଯେପରି ଛୋଟ ପଟ ମୀନ ଯଥା କାଳେ ଲୋଭେ ଜୀବନ ବାନର ଚଳିଲେ ସକଳେ ପଚାରି ପଚାରି ମାର୍ଗରେ ପଚାରି ବୁଝନ୍ତି ସନ୍ଦେଶ ପ୍ରବେଶ ରଘୁପତି ପାଶ ପ୍ରବେଶୀ ମଧୁବନେ ଯାଇ ଆରମ୍ଭ କଲେ ଗୋଳ ସେହି ଅଙ୍ଗଦ ସଙ୍ଗତେ ମିଳିଣ ଖାଆନ୍ତି ତୋଳି ଫଳମାନ ମଧୁବନରେ ଜଗୁଆଳେ ବିରୋଧ କରନ୍ତି କାନରେ କପିଏ ମୁଥ ଯେ ମାରନ୍ତି ନିର୍ବୋଧ ସଭ ଏ ପଳାନ୍ତି ସୁଗ୍ରୀବେ ଯାଇ ଜଣାଇଲେ ଯୁବରାଜ ଯେ କପି ତୁଲେ ଛାରଖାର ପବନକୁ କରନ୍ତି ନ ମାନି କାହାକୁ ଏମନ୍ତ ସୁଗ୍ରୀବ ଯେ ଶୁଣି ହରସ ମନେ ମନେ ଗୁଣି ପ୍ରଭୁର କାର୍ଯ୍ୟ ସିଦ୍ଧ କରି ଆସିଲେ ଗୋବାନର ଫେରି ଯଦି ସେ ସୀତା ସମାଚାର ନ ପାଇଥାନ୍ତେ ବାନର କେଉଁ ସାହସେ ମଧୁବନେ ଫଳ ଖାଇଥାନ୍ତେ ସେମାନେ ଏମନ୍ତ ବିଚାର ବୀର ପ୍ରବେଶିଲେ ସର୍ବବାନର ସୁଗ୍ରୀବ ପଦ ଧୂଳିସିରେ ସର୍ବବାନର ଲଗାଇଲେ
ରାଜା ଅତି ଆନନ୍ଦ ମନ କରିଲେ ତାଙ୍କୁ ଆଲିଙ୍ଗନ। ଯେତେ କୁଶଳ ବାର୍ତ୍ତା ସର୍ବ ବୋଲିଣ ପୁଛନ୍ତେ ସୁଗ୍ରୀବ। ଏ କାର୍ଯ୍ୟ ରାମ କୃପା ବଳେ ସିଦ୍ଧ ହେଲା ଦେବ ସକଳେ। ଏ କାର୍ଯ୍ୟ ସିଦ୍ଧ କଲା ହନୁ ବଞ୍ଚାଇଲା ଆମ୍ଭ ଜୀବନୁ। ଶୁଣିଣ ସୁଗ୍ରୀବ ହେମନ୍ତ ହନୁକୁ କଲା କୋଳାଗ୍ରତ। ହନୁର ତୁଲେ ସଙ୍ଗ ହୋଇ ରାମଙ୍କ ପାଶେ ନ ଚଳଇ। ଆସିବା ଦେଖି ହନୁମାନ ଆନନ୍ଦ ହେଲେ ରଘୁରାଣ। କାର୍ଯ୍ୟ ସିଦ୍ଧି ହୋଇଲା ଜାଣି ଶିଳା ଉପରେ ରଘୁମଣି। ବିଜୟ କଲେ ଦୁଇ ଭାଇ କପିଏ ପ୍ରଣମନ୍ତି ଯାଇ। କପିଙ୍କୁ ଅତି ପ୍ରେମାଦର କରନ୍ତି କରୁଣା ସାଗର। ପୁଛନ୍ତି କୁଶଳ ବୋଲିଣ କୁଶଳ ଦେଖି ଶ୍ରୀଚରଣ। କହନ୍ତି ଜାମ୍ବବନ୍ତ ବୀର ଶୁଣନ୍ତୁ ପ୍ରଭୁ ରଘୁବୀର। ତୁମ୍ଭର ଦୟା ବଳେ ପ୍ରଭୁ କାର୍ଯ୍ୟ ହୋଇଲା ସିଦ୍ଧି ସବୁ। ଆମ୍ଭ ଜନ୍ମ ସଫଳ ହେଲା ତୁମ୍ଭର କୃପା ଲାଭ ହେଲା। ପବନ ସୁତ ହନୁମାନ ନାଥ କରିଲା ଯେ ସାଧନ। ଏହି ସୁଖେ ପ୍ରଭୁ କେଶନ ମୁହିଁ ଯେ କରିବି ବର୍ଣ୍ଣନ। ପବନ ସୁତ ଏ ପବିତ୍ର ବିସ୍ତାରୀ ଅଛନ୍ତି ଚରିତ। ଜାମ୍ବବନ୍ତଙ୍କର କରଣୀ ଶୁଣିଲେ ଶ୍ରୀ କୋଦଣ୍ଡ ପାଣି। ଉଠିଣ ପ୍ରଭୁ ହୃଦେ ତାକୁ ଧଇଲେ କୁଣ୍ଢାଇ ହନୁକୁ। ବଳଶୀଳତା ଗଲା ଛାଇ ପ୍ରଭୁଙ୍କୁ ରହିଲା ଓ ନାହିଁ। କହ ବୁଝାଇ ବାୟୁସୁତ ବୈଦେହୀ ଅଛନ୍ତି କେମନ୍ତ। କେମନ୍ତ ଜୀବନ ଧାରଣ କରିଛି କହ ହନୁମାନ। ଶ୍ରୀ ରଘୁନାଥ ବାଣୀ ଶୁଣି ହନୁ କହଇ ଯୋଡ଼ି ପାଣି। ଦିବାର ଜନି ତୁମ୍ଭ ନାମ ପ୍ରହରା ଦିଅ ଇଟି ପୁଣ। ତୁମ୍ଭ ଧ୍ୟାନ ବାଟ ପ୍ରାୟ କିଳି ଅଛନ୍ତି ସେ ହୃଦୟ। ଚାବି ପ୍ରାୟ ଦେଇ ନିଜର ଚରଣ ଲୋଚନ ଯୁଗଳ। କେଉଁ ବାଟରେ ପଞ୍ଚ ପ୍ରାଣ ପଳାଇ ପାରିବ ପବନ। ଆସିବା କାଳରେ ସେ ମତେ ବୁଝାଇ କହିଥିଲେ କେତେ। ଜୟନ୍ତ କାକ ଉପାଖ୍ୟାନ ଚେତାଇ କହିବାକୁ ପୁଣ। ମଥାମଣିକୁ କାଢ଼ି ମତେ ସମର୍ପିଲେ ମା ତମ ହାତେ। ଶୁଣିଣ ପ୍ରଭୁ ମଥାମଣି ଲଗାନ୍ତି ଭରେ ରଘୁମଣି। ଲୋତକ ଭରେ ଦୁଇ ନେତ୍ରେ କହିଛି ସୀତା ବାଣୀ ଯେତେ। ହେଦିନ ବନ୍ଧୁ ଆର୍ତ୍ତହର ପ୍ରଣତି ମୋର ଘେନା କର। ଅନୁଜ ଲକ୍ଷ୍ମଣ ସହିତେ ଚିନ୍ତଇ ସଦା ମୁହିଁ ଚିତେ। ମନ କର୍ମ ବଚନେ ମୁହିଁ ସର୍ବଦା ଅନୁଗତ ରହି। କି ଅପରାଧ ମ ଦେଖିଲ ମତେ ରଘୁନାଥ ତେଜିଲ। ଏକମାତର ଅବଗୁଣ ଯାହା ଅଛି ମୋହର ଶୁଣ। ତୁମ୍ଭର ବୀର ହେ ଶରୀର ନ ତୁଟଇ ଯାହା ମୋହର। ମୋହର ଦୋଷୀ ସିନା ମାତ୍ର ଅଟଇ ଯୋଡ଼ା ଦୁଇ ନେତ୍ର। ତୁମ୍ଭର ଦରଶନ ଆସେ ମରଣ ମୋ ଦେହ ନଗ୍ରାସେ। ନ ତୁଟି ତୁମ୍ଭ ବିରହରେ ଏତନୁ ଯାଆନ୍ତା ଅନଳେ। ନିଶ୍ୱାସ ପବନରେ ଜଳି ଯାଆନ୍ତା ତନୁ ତୁଳା ପରି। ଦରଶନ ଲୋଭରେ ମାତ୍ର ଅଧମ ଏହି ଦୁଇ ନେତ୍ର। ବଞ୍ଚିବା ଆଶାରେ ଜୀବନ ସିଞ୍ଚଇ ସେହୁ ଘନ ଘନ। ବିରହ ଅନଳକୁ ସେହି ଲିଭାଇ ବଞ୍ଚାଇ ରଖଇ। ମାତା ବିପତ୍ତି ବହୁ ଘୋର ସେ ଦୁଃଖ ନବ ନିବାସାର। हे प्रभु निमित्त प्रत्यक अल्प सम बीते मनरे हे ज महावीर। हे प्रभु प्रकट शरीर जान मने लेखणी दंडे। अशेष पाप हेले खंडे पादरे पड़ी बार बार। मोर कहवा घेना कर मान मद को तेजी भाई। श्रीराम पदे भज जाई पुलस्त्य ऋषि शिष्य हाथे वार्ता पठाई थिले तते। ए अवसरे तते मुही कहली सही कथा भाई। मंत्री नाम माल्यवंत विवेक चतुर पंडित। से विभीषण कथा शुणी मनरे दाको हितमणि। कहि आहे नृपवर तुम्भर भ्राता नीतिधर। जहा कहले विभीषण मनरे तांको तुम्हे घेन। एतेक शुणी रावण कहि सठ दुई जन। गाओ मोर अग्रते आसी बैरीर बढ़ाई मिसी। दुहिंकु करी दियो दूर गले मंत्री आपणापुर। कर जोड़ीण उभा हेला तहि विभीषण बोइला। कहि भाई शुण मोर विनीत ए मद शिशिर। वेद पुराण अछि भणी शुणन्तु आहे नृपमणि। सुमति कुमति जान अटई समस्तक गुण। होइले जान तु सुमति बढ़ई अचल संपत्ति। कुमति ठारू उपजई अपार विपत्ति घटई। तुमको ग्रास ए कुमति फलटी विपरीत अति। हितको मणु छ हित शत्रु को मणु मोक्ष मित्र। निशाचर कूलर जान सीता जे काल रात्रि सम। सीतारे किंपा इच्छ प्रीति एतुम्भ विपरीत मति। मागुछि पाद धरी करे रख मिनति मोर बारे।
ତୁମ୍ଭର ହିତ ହେବ ଜାଣ ସୀତା ସମର୍ପି ନେଇ ରାମ ବେଦ ପୁରାଣ ସନମତ ଯେ ବାଣୀ ସାଧୁ ସମର୍ପିତ ଶୁଣାନ୍ତି ନୀତି ମିଶାବାଣୀ ରାବଣେ ବିଭୀଷଣ ଭଣୀ ଶୁଣି କ୍ରୋଧରେ ଦଶାନନ କହଇ ହୋଇ କମ୍ପମାନ ରେଖଳ ବିଭୀଷଣ ଶୁଣ ତୋହର ଆସନ ନିଧନ ମୋହର ବଳେ ତୋ ଜୀବନ ରହିଛି ପାମର ଜ୍ଞାନ ଶ୍ରୀରାମ ସଦା ଶତ୍ରୁ ମୋର ତା ଶୁଭ କରୁଛ ବିଚାର କହ ତୁ କେ ଅଛି ଜଗତେ ଯାରେ ଜଣିଛି ନିଜ ହାତେ ମୁଖର ହୀନ ମୋର ପୁର ତପି ଗଣ ପ୍ରୀତି ତୋହର ଯାଉ ତୁ ରାମେ କର ପ୍ରୀତି ତାଗେ ବଖାଣିବୁ ନୀତି ରାବଣ ପଦାଘାତ କଲା ବିଭୀଷଣ ପଦେ ଲୁଟିଲା ତାପାଦେନ ତ କରି ଶିର ବିନତି କରି ବାରମ୍ବାର ଶଙ୍କର କହନ୍ତି ଗୌରୀ ଏତ ସାଧୁର ବାହାଦୁରୀ ମନ୍ଦ ଯେ ଚିନ୍ତିବା ଜନର ଉପକାରୀ ହୁଏ ତାହାର ତୁମ୍ଭେ ମୋ ଭ୍ରାତା ପିତା ସମ କାନ୍ଦି କହି ବିଭୀଷଣ ପ୍ରହାର ମତେ କଲ ତୁମ୍ଭେ ହରି ଭଜନ କର ଏବେ ଏତେ କହିଣ ବିଭୀଷଣ ସକଳ ଶୁଣ ଏ ବଚନ ସତ୍ୟ ଶ୍ରୀରାମ ଭଗବାନ ସଭାତ କାଳ ବସ ଜାଣ ହେପାଦେ ପଶି ବିଶରଣ ଏମ ସଂକଳ ପଜେ ଜାଣ ପଶ୍ଚାଦେ ନ ଦେ ଗୋଟି ଦୋଷ ହୋଇବ ନିଶ୍ଚୟ ତୋ ବିନାଶ ଚଳିଲା ବିଭୀଷଣ ବୀର ଲଢ଼ିଲା ଶ୍ରୀରାମ ପୟର ସେଦିନ ରାକ୍ଷସଙ୍କ ଆୟୁ କ୍ଷୀଣ ହୋଇଲା ଚାହୁଁ ଚାହୁଁ ବୋଲନ୍ତି ଉମା ମୁଖ ଚାହିଁ କୈଳାସପତି ଭୂତ ସାଇଁ ସାଧୁର ହେଲେ ଅପମାନ ବିନାଶ ସକଳ କଲ୍ୟାଣ ରାବଣ ବିଭୀଷଣ ତ୍ୟାଗ କରିଲା ପଡ଼ିଲା ଦୁର୍ଭାଗ୍ୟ ଲଙ୍କାରୁ ବିଭୀଷଣ ହସେ ଚଳିଲା ସୀତାପତି ପାଶେ ସତେ ପୁରିବ ତାର ଆସ ଉପଜେ ସତ ଅଭିଳାଷ ଦେଖିବି ପ୍ରଭୁ ପଦ ଦଳ ଭକତ ସୁଖ ଦକମଳ ଯେ ପଦ ପର ସେ ପଥର ଅହଲ୍ୟା ହୋଇଲା ନିସ୍ତାର ପବିତ୍ର ହୋଇଲା କାନନ ଦଣ୍ଡକ ପଞ୍ଚ ବଟି ଜାଣ ଯେ ପଦ ସଦା ସୀତା ସତୀ ଅନ୍ତରେ ଚିନ୍ତା କରୁଥାନ୍ତି ଯେ ପଦ ଧାଇଁଲା ପଛରେ ମାୟାକୁ ରଙ୍ଗେ ମାୟା ଧରେ ହର ହୃଦୟରେ ପଦ୍ମ ହୋଇ ଯେ ପଦ ସଦା ବିରାଜଇ ସେ ପାଦ ପଦ୍ମକୁ ଦେଖିବି ନେତ୍ରମ ପବିତ୍ର କରିବି ଆହା ମୋ ବଡ଼ ଭାଗ୍ୟ ଫଳେ ଦେଖିବି ରାମ ପଦ ଡୋଳେ ଯେ ପାଦ ପାଦୁକାକୁ ଧରି ଭରତ ନେଲେ ଶିରେ ଧରି ସେ ପାଦ ପଙ୍କଜର ରଜ ଲଭିବ ଏ ଅଧମ ଆଜ ସପ୍ରେମ କରିଣ ବିଚାର ପ୍ରବେଶ ହେଲା ସିନ୍ଧୁ ତୀର କପି ଦେଖିଲେ ବିଭୀଷଣ ଭାବିଲେ ପେଶିଛି ରାବଣ ଦେଖିଣ କପି ଗଣିତାକୁ ସନ୍ଦେଶ ଦେଲେ ସୁଗ୍ରୀବକୁ ଯାଇଣ ରଘୁ ବୀର ପାଶ ସୁଗ୍ରୀବ କହିଲା ସନ୍ଦେଶ ରାବଣ ଭାଇ ସେହି ବୀର ଲୋଡ଼ଇ ଆସିବ ଛାମୁର ସୁଗ୍ରୀବ ପୁଛନ୍ତି ରାଘବ କୁହନ୍ତୁ ଶୁଭ କି ହୋଇବ ଉତ୍ତରେ ସୁଗ୍ରୀବ କହି ଶୁଣ ଦୟାଳୁ ଭାବଗ୍ରାହୀ ଜନମ ନିଶାଚର ଜନି ତାହାର ମାୟା ନୁହେଁ ଜାଣି କାମରୂପୀ ତାମସ ଦେହି କି କାରଣେ ସେ ହୁଆ ସହି ଭେଦ ଆମ୍ଭ ବୁଝିବା ପାଇଁ ଭାବଇ ମୁହିଁ ସେ ଆସଇ ବାନ୍ଧିଣ ରଖିବା ତାହାକୁ ପାଞ୍ଚିଛି ମନେ ମୁଁ ଏହାକୁ କହନ୍ତି ସୁଗ୍ରୀବକୁ ରାମ କହିଲ ଉଚିତ ବଚନ ମାତ୍ର ସଖା ପଣ ମୋହର ରକ୍ଷେ ଶରଣାଗତ ମୋର ପ୍ରଭୁଙ୍କ ବାଣୀ ଶୁଣି ହନୁ ହରସି ଉଠଇ ତା ତନୁ ଭକ୍ତ ବତ୍ସଳ ଭାବଗ୍ରାହୀ ତା ବିନୁ କିଛି ଜାଣେ ନାହିଁ ହାନି ହେବ ଭାବି ମନକୁ ଯେତେ ଯେ ଶରଣାଗତକୁ ସେ ପାପି ପାମରର ମୁଖ ଚାହିଁଲେ ନ ମିଳଇ ସୁଖ ପାପଙ୍କ ମଧ୍ୟେ ପରମାଦ କୋଟିଏ ବିପ୍ର କରବଧ ଶରଣ ପଶିଲେ ମୋଠାରେ ଶରଣ ସମ୍ଭାଳେ ମୁତାରେ ଜୀବ ସମ୍ମୁଖ ହେଲେ ମୋର ଅନେକ ପାପ ଖଣ୍ଡେ ତାର ସ୍ୱଭାବ ପାପୀ ଜନଙ୍କର ବିଦିତ ଏ ସାରା ସଂସାର ମନ ତା କେବେ ନ ପଶଇ ମୋର ଭଜନ ନ କରଇ ବିଭୀଷଣର ମତି ଯେବେ ହୋଇଥାନ୍ତା ଖୋଳ ତେବେ ମୋ ସମ୍ମୁଖେ ସେ କିଏ ସନ୍ତ ଜାଣିନ ମୋତେ ରକ୍ଷନ୍ତା ନିର୍ମଳ ଅଟେ ଯାର ଚିତ୍ତ ଛନ୍ଦ କପଟୁ ଯେ ରହିତ ସେ ଜନ ମୋ ପ୍ରିୟ ଅଟଇ ସେ ଅନ୍ତ କାଳେ ମୋତେ ପାଇ ଭେଦ ଛିଦ୍ର କରି ରାବଣ ପେଶିଛି ଯେବେ ବିଭୀଷଣ ମୋହର ମନେ କ୍ଲେଶ ନାହିଁ ଶୁଣ ସକଳ କପିତ ହିଁ ସଂସାରେ ଯେତେ ରାକ୍ଷସ ଲକ୍ଷ୍ମଣ କରି ପାରେ ନାଶ ଭୟରେ ପଳାଇ ଆସିଣ ମୋହର ଲୋଡ଼ ଶରଣ ମୋହର ନିଜ ପ୍ରାଣ ପରି ରଖିବି ଭୟ ଦୂର କରି ଭଲେ ଅବାକ ପଟେ ଥାଇ ଘେନିଣ ଆସ ତାକୁ ଯାଇ ଏସନେ ଭାସନ୍ତେ ଶ୍ରୀରାମ ସାଦରେ ଗଲେ କପିଗଣ ହନୁମାନ ଗଦ ଦୁଇ ବିଭୀଷଣକୁ ସଙ୍ଗେ ନେଇ ତାହାଙ୍କୁ ପରମ ଆଦରେ ନେଲେ ଶ୍ରୀରାମଙ୍କ ଛାମୁରେ ଦୂରରୁ ଦେଖି ଦୁଇ ଭାଇ ନୟନ ଲୋତ କଝରଇ ଶୋଭାଧାମଙ୍କ ଛବି ଦେଖି ତାର ନୟନ ପଡ଼େ ଥକି ଶ୍ରୀରାମ କମଳ ନୟନ
ଦୁଃଖୀର ଆରତ ମୋଚନ ଶ୍ୟାମଳ କୋମଳ ଶରୀର ପ୍ରଳମ୍ବ ବାହୁ ଦଣ୍ଡଧର ବିଶାଳ ପ୍ରଶସ୍ତ ହୃଦୟ ଶ୍ରୀମୁଖ ଶ୍ରୀ ଶୋଭାମୟ ଭରିଲା ତାର ନେତ୍ର ନୀର ପୁଲକି ଉଠିଲା ଶରୀର ଧୈର୍ଯ୍ୟ ଧରି ସେମନର କହଇ ସୁକୋମଳ ଗିର ଭୋରଗୁନାଥ ସୁରପାଳ ମୁହିଁ ଯେ ଜାତ ଦୈତ୍ୟକୂଳ ଯେଉଁ ରାବଣ ଲଙ୍କାନାଥ ମୁଁ ଯେ ତାର କନିଷ୍ଠ ଭ୍ରାତ ଏ ଦେହେ ସଦା ପାପେରତି ଯେସନେ ଭଲୁ କର ପ୍ରୀତି ସୁଯଶ ଶୁଣି ମୁଁ ତୁମ୍ଭର ଆସିଛି ତେଜି ଲଙ୍କାପୁର ତୁମ୍ଭେ ଯେ ଭବ ଭାରାହାରି ଶରଣ ରକ୍ଷଣ ଶ୍ରୀହରି ତ୍ରାହି କର ଏ ଦିନ ଦୁଃଖୀ ଦୁଃଖ ହରି ଶରଣ ରଖି ଏମନ୍ତ କହି ଦଣ୍ଡବତ କରିଲା ପ୍ରଭୁ ପାଦଗତ ଆନନ୍ଦେ ଗଦ ଗଦ ହୋଇ ଉଭା ହୋଇଲେ ରଘୁରାଇ ଦିନର ବାଣୀ ଶୁଣି କନ ପ୍ରଭୁ ହୋଇଲେ ତୁସମନ ହୃଦୟରେ ତାକୁ ଲଗାଇଲେ ଭୁଜ ପାଶରେ ବାନ୍ଧିଦେଲେ ସାଦରେ ନିଜ ପାଶେ ନେଇ ଅନୁଜ ସହିତ ବସାଇ ସୁବାସେ ରକ୍ତ ମନୋହର ପୁଛିଲେ ବାରଣ କୁଶଳ ଉସ୍ଥାନେ ରହି ଅଛ ଯେଣ କହ ସକଳ ବାର୍ତ୍ତାଣ ଖଳ ଦଳରେ ଦିବାରାତି ନିବାସ ତୁମ୍ଭ ଲଙ୍କାପତି ଧର୍ମେ ମତି କେ ନେତୁମ୍ଭର କୁହନ୍ତୁ ସଖା କରି ସ୍ଥିର ମୁଁ ଜାଣେ ସ୍ୱଭାବ ତୁମ୍ଭର ଶଶାଙ୍କ ପରି ଯେ ବିମଳ ତୁମ୍ଭେ ଯେ ନ ଲୋଡ଼ି ଅନୀତି ପାଳନ କର ସଦା ନୀତି ନରକ ବାସ ପଛେ ହେଉ ଦୁଷ୍ଟ ସଙ୍ଗତ ପ୍ରାପ୍ତି ନ ହଉ ସୁସଙ୍ଗ ଉତ୍ତମ ସଂସାରେ କୁସଙ୍ଗ ଦୁଃଖ ମୋ ବିଚାରେ ଆନନ୍ଦେ କହେ ବିଭୀଷଣ ନିରେଖି ପ୍ରଭୁଙ୍କ ବଦନ ମୋହର ସମସ୍ତ କୁଶଳ ଦର୍ଶନେ ତ ପଦ ଯୁଗଳ ସହଜେ ଦେହ ନଶ୍ୱର ଜୀବର ଜାଣେ ବିଚାର ସପନେ ନ ପାଏ ବିଶ୍ରାମ ପଥ ଭ୍ରାନ୍ତେ କଲେ ଗମନ ହୃଦୟ ବସେ ଖଳ ବୁଦ୍ଧି ଲୋଭ ମୋହ ମଦ କାମାଦି ନହିଲେ ପ୍ରକଟ ହୃଦର ପ୍ରଭୁ ଧରିଣ ଧନୁସର ଯୌବନତା କାଳରାତ୍ରି ମମତା ଅଟେ ତାତି ମିରି ନଲଭେ ସୁଖ ରସେଲେଶ ସଦା ପ୍ରାପତ ରାଗ ଦେଶ ସଦା ବସନ୍ତି ଜୀବ ହୃଦେ ତବ କୃପା ନହିଲେ ଭଜେ ଏବେ ତ ପଦ ଗଞ୍ଜ ଦେଖି ପବିତ୍ର ହେଲା ମୋର ଆଖି କୁଶଳ ହେଲା ସବୁ ମୋର ମେଣ୍ଟିଲା ଭବ ଭୟ ଘୋର ତୋର କରୁଣା ଜାରେ ହୋଇ ତ୍ରିତାପତାକୁ ନ ଲାଗଇ ମୁନିଶାଚର ଯେ ଅଧମ ଜାଣେ ନା ଶୁଭ ଆଚରଣ ରୂପ ଜାମୁନି କରି ଧ୍ୟାନ ପ୍ରାପ୍ତ ନୁହଇ ଦର୍ଶନ ଯେ ପ୍ରଭୁ ଅତି ଅଗୋଚର ସେ ମୋତେ ଲଗାଇଲେ ଉର ଭାଗ୍ୟ ମୋ ଅତି ଅନୁପମ ଦେଖିଲି ପ୍ରଭୁ ସୁଖଧାମ ଅଗମ୍ୟ ଯାହା ବ୍ରହ୍ମା ଶିବେ ସେ ପଦ ପ୍ରାପ୍ତ ମୋତେ ଏବେ କହନ୍ତି ରାମ ତୁମ୍ଭେ ଶୁଣ ମୋର ସ୍ୱଭାବ ବିଭୀଷଣ ଭୂଷୁଣ୍ଡି ଗୌରୀ ଶଙ୍କର ଏତିନି ଜଣଙ୍କୁ ଗୋଚର ଚରାଚର ଦ୍ରୋହୀ ଯେ ଜନ ଶେଷରେ ନିଏ ମୋ ଶରଣ କପଟ ମୋହ ଛଳ ମଦ ବରଜି ଭଜେ ମୋର ପଦ ସାଧୁ ସମାନ ତୋରା ହୁଏ ଅନ୍ତକାଳେ ବୈକୁଣ୍ଠ ଯାଏ କୁଟୁମ୍ବ ବନ୍ଧୁ ପିତା ମାତା ତନୁ ଧନ ପୁତ୍ର ଦୁହିତା ଯୋଖି ଏକା ଧାରେ ବନ୍ଧନ ମୋ ପାଦେ ବାନ୍ଧେ ଯେ ହୁମନ ସମଦରସି ଇଚ୍ଛାହୀନ ହରସ ଶୋକ ଭୟ ଶୂନ୍ୟ ସେ ଜନ ଅତି ପ୍ରିୟ ମୋର ସଦା ସହାୟ ହୁଏ ତାର ତୋପରି ସାଧୁ ପ୍ରିୟ ମୋର ମୋ ସାଧୁ ପାଇଁ ଅବତାର ସୁଗୁଣ ପୂଜା ପ୍ରିୟ ଯାର ପାଳକ ନୀତି ନିୟମର ଦ୍ୱିଜ ପଦରେ ଯାର ପ୍ରେମ ସେ ମୋ ସେବକ ପ୍ରିୟ ଜାଣ ହେ ଲଙ୍କାପତି ଏବେ ଶୁଣ ଏସବୁ ଗୁଣେ ତୁମ୍ଭେ ପୁନ ତେଣୁ ପ୍ରିୟର ତୁମ୍ଭେ ଅତି ମୋହର ଅତି ଶୟ ପ୍ରୀତି ଶୁଣିନ ରାମଙ୍କ ବଚନ ଆନନ୍ଦେ ବାନର ସୈନ ଜୟ ଶ୍ରୀରାମ ଉଚ୍ଚାରିଲେ ଚତୁର୍ଦିଗକୁ କମ୍ପାଇଲେ ଏମନ୍ତ ଶୁଣି ବିଭୀଷଣ ମଣଇ କର୍ଣ୍ଣ ରସାୟନ ଶୁଣ ଏ କୋମଳ ଭାରତୀ ନଲଭେ ମନରେ ତୃପତି ଶ୍ରୀରାମ ପାଦେ ପ୍ରଣମୟୀ ପ୍ରେମେ ହୃଦୟ ଉଛଳଇ ଶୁଣନ୍ତୁ ଚରାଚର ସ୍ୱାମୀ ତୁମ୍ଭେ ଯେ ସର୍ବ ଅନ୍ତର୍ଯାମୀ ଶୁଣନ୍ତୁ ଆହେ ପଦ୍ମନାଭ ହୃଦୟ ଥିଲା ରାଜ୍ୟ ଲୋଭ ତୋପଦ ପ୍ରୀତି ସ୍ରୋତେ ମିଶି ମୋହର ଲୋଭ ଗଲା ଭାସି ଏବର ମୋହର କାମନା ଦିଅନ୍ତୁ ଜାଣି ମହାମନା ମାଗଇ ପ୍ରଭୁ ଦୟାମୟ ଶିବ କାମ୍ୟ ଭକତି ଦିଅ ଅସ୍ତୁ କହିଣ ବୀରବର ଆଣ ବୋଇଲେ ସିନ୍ଧୁ ଜଳ ତୁମ୍ଭର କିଛି ଅଭିଳାଷ ହୃଦୟ ନାହିଁ ଟିୟ ବସ ନିର୍ମଳ ତବ ହୃଦ ମନ ବିଫଳ ନହିବ ଦର୍ଶନ ଏତେ କହିଣ ରଘୁରାଇ ରାଜଟିକା ଦେଲେ ପିନ୍ଧାଇ ଆଜ ହୁଁ ତୁମ୍ଭେ ହେଲ ଭାଇ ସୁବର୍ଣ୍ଣ ଲଙ୍କା ପୁର ସାଇଁ ଦେଖି ରାମଙ୍କ ଏବେ ଭାର ହୋଇଲା ବୃଷ୍ଟି କୁସୁମର ରାବଣ କ୍ରୋଧ ଅଗ୍ନିଶମ ନିଜ ଶ୍ୱାସ ଘୋର ପବନ ବିଭୀଷଣ ଜଳନ୍ତେ ତହିଁ ତାହାକୁ ବଞ୍ଚାଇଲେ ସାଇଁ ରାବଣ ଦଶ ମୁଣ୍ଡ କାଟି ପୂଜି ଶିବ ପାଏ ବିଭୂତି ଦର୍ଶନ ମାତ୍ରେ ବିଭୀଷଣ ରାମତା ଦେଲେ ଜାଣି ପୁଣ ଏମନ୍ତ ପ୍ରଭୁ ତେଜିଆନ ଭଜଇ ଜାଣି ଯେ ଅଧମ ପଶୁ ସିଂହ ଲାଞ୍ଜ ବିହୀନ ମଣିବତାରେ ଭାଇ ଜାଣ ବିଭୀଷଣକୁ ଆପଣାର କରିଲେ ପ୍ରଭୁ ରଘୁବୀର ଏତ ପ୍ରଭୁଙ୍କ ରୀତି ଜାଣି
ବାନର ମନ ନିଏ କିଣି। କହନ୍ତି ସର୍ବ ଉରବାସୀ ସର୍ବଜ୍ଞ ସକଳ ଉଦାସୀ। ସେ ସର୍ବ ରୂପେ ସର୍ବାତୀତ ସେ ପୁଣି ପାଳନ୍ତି ଜଗତ। ସେ ଯେ ଜଗତ ହିତକାରୀ ସେ ବୃଣର ରୂପଧାରୀ। କହନ୍ତି ପ୍ରଭୁ ଶ୍ରୀକୃଷ୍ଣ ଲଙ୍କେଶ ସର୍ବ ବୀରଗଣ। କେମନ୍ତେ ସାଗର ଭୀଷଣ ଲଙ୍ଘିବାକୁ ହୋ ବୀରଗଣ। କୁମ୍ଭୀର ମତ୍ସ୍ୟ ଯେମକର ସର୍ପେ ଭରା ଚିର ସାଗର। ଅତୀବ ଗାଧ ଦୁସ୍ତର ଏ ଯେ ଭୀଷଣ ପାରାବାର। ଲଙ୍କାପତି ଯେ କର ଯୋଡ଼ି କହଇ ରାମ ପାଦେ ପଡ଼ି। କୋଟିଏ ସିନ୍ଧୁ ଶୋଷି ପାରେ ତୁମ୍ଭର ସାୟକ ପ୍ରହାରେ। ତଥାପି ନୀତି କୁବିଚାରୀ କର ବିଚାର ଚାପଧାରୀ। ସବିନୟ ଭାଷେ ଯେ ଭାଷ ସାଗର ଅନ୍ତର କୁତୁସ। ତବ କୂଳ ଗୁରୁ ସାଗର କୀର୍ତ୍ତି ସଗର ପୁତ୍ରଙ୍କର। ସିନ୍ଧୁ ନିଜେ ପ୍ରକଟ ହୋଇ ଉପାୟ ଦେବେ ବତାଇ। ତରିବା ପ୍ରୟାସର ବିନା ଏ ପାର ସମୁଦ୍ର ସିନା। ଭାଲୁ ବାନର ଅବହେଳେ ପାର ହୋଇବେ ଯୁଦ୍ଧ ବଳେ। କହନ୍ତି ରାମ ଲଙ୍କାପତି ସଖା ତୁ କହିଲୁ ସୁନୀତି। ଦୈବ ସହାୟ ହୋଇଲେ କହିବି ତ ଚେତି ବୋଇଲେ। ରାମଙ୍କ ବିଚାର ଲକ୍ଷ୍ମଣ ମନକୁ ନ ଆସଇ ପୁଣ। ଦୁଃଖ ଜଳରେ ହୃଦ ଭାସେ ଲକ୍ଷ୍ମଣ ଉତ୍ତରରେ ଭାସେ। ପ୍ରଭୁ ଦଇବେ କି ଭରସା ସୁଖାଅ ସିନ୍ଧୁ ମୋର ଆଶା। ଭୟ ଆତୁର ଯେଉଁ ନରେ ସେ ସିନା ଦୈବ ଆଶ୍ରା କରେ। ଯେ ଜନ ସର୍ବଦା ଅଳସ ଦୈବେ ଡାକେ ଡରେ ଅବଶ୍ୟ। ହସି ଉତ୍ତରିଲେ ତା ଶୁଣି ଲକ୍ଷ୍ମଣେ ପ୍ରଭୁ ରଘୁମଣି। ପୂର୍ଣ୍ଣ ହୋଇବ ଇଚ୍ଛା ତୋର ସେ ଯାଏ ଧୈର୍ଯ୍ୟ ତୁମ୍ଭେ ଧର। ରାଘବ ପ୍ରବୋଧି ଅନୁଜେ କରିଲେ ସିନ୍ଧୁ ତୀରେ ବିଜେ। ପ୍ରଣମୀ ସାଗର ପୟରେ ବସିଲେ କୁଶାସନ ପରେ। ଯେକାଳେ ଶ୍ରୀରାମ ପାରୁଷ ବିଭୀଷଣ କଲା ପ୍ରବେଶ। ସଙ୍ଗେ ସଙ୍ଗେ ବିଶ୍ରବାସୁତ ପଠାଇଲା ସେ ଏକ ଦୂତ। କପଟ କପି ହୋଇ ଦୂତ ଦେଖିଲା ସେ ପ୍ରଭୁ ଚରିତ। ପ୍ରଶଂସେ ପ୍ରଭୁଙ୍କ ସ୍ୱଭାବ ଶରଣ ରକ୍ଷଣ ରାଘବ। ଅତି ପ୍ରେମରେ ମଗ୍ନ ହେଲା କପଟ ପ୍ରଭାବ ମେଣ୍ଟିଲା। ପ୍ରଭୁଙ୍କ ସ୍ୱଭାବ ପ୍ରଭାବେ ବର୍ଣ୍ଣଇ ସେ ପ୍ରକଟ ଭାବେ। ଚିହ୍ନିଲେ ଶତ୍ରୁ ଦୂତ ବୋଲି ବାଳି ସୁଗ୍ରୀବ ପାଶେ ମିଳି। ସୁଗ୍ରୀବ କହଇ ବାନରେ ଶୁଣ ସର୍ବେ ମୁଁ ଏହା ବାଳେ। ଦୂତର ଅଙ୍ଗ ଭଙ୍ଗ କରି ପେଶିବା ୟାକୁ ପଙ୍ଗୁ କରି। ଶୁଣିନ ସୁଗ୍ରୀବ ବଚନ ଧାଇଁଲେ ସର୍ବ କପିଗଣ। ବୁଲାଇଲେ ତାହାକୁ ବାନ୍ଧି ଗଡ଼ ଭିତର ଗଳି କନ୍ଦି। ବାନରେ ଦୂତ କୁପ୍ରହାର କରିଲେ ବହୁ ପ୍ରକାର। ଚିତ୍କାର ସେ କରନ୍ତେ ସୁଧା ନ ଛାଡ଼ିଦେଲେ ବହୁ ବିଧା। ଯହୁଁ ଚିତ୍କାରିଲା ସେ ଦୂତ ପ୍ରଭୁ ଶ୍ରୀରାମଙ୍କ ଶପଥ। ନାଶା କର୍ଣ୍ଣ ଛେଦନ କର ମୋହର ବିଅର୍ଥ ନ କର। ଲକ୍ଷ୍ମଣ ତାହାକୁ ଡାକିଲେ ଦୟା ବହିଣ ଛାଡ଼ିଦେଲେ। ମୂଢ଼ ରାବଣେ ପତ୍ରିକା ଦେବୁଟି ନେଇ ଦୂତ ଏକା। କୂଳ ଘାତି ପଢ଼ୁଏ ପତ୍ର ପତ୍ରିକା ଲକ୍ଷଣ ଜିଚିତ। ମୂର୍ଖକୁ କହିବୁ ବୁଝାଇ ଉଦାର ସନ୍ଦେଶ ଗୋଏହି। ସୀତାଙ୍କୁ ଯଥା ସମାନରେ ସମର୍ପି ଶ୍ରୀରାମ ପୟରେ। ସୁଖେ ସେ ରାଜ୍ୟ କରୁ ତାର ନହିଲେ ନାଶ ଧ୍ରୁବ ତାର। ଅନୁଜ ଲକ୍ଷ୍ମଣ ପୟର ଦୂତ ଯେ ଲଗାଇଲା ଶିର। ଲକ୍ଷ୍ମଣ ଗୁଣ ବନି ହେଲା ଶିବିରୁ ବାହାର ହୋଇଲା। ଶ୍ରୀରାମ ଯଶ ଗୁଣ ଗୁଣି ଲଙ୍କାରେ ପ୍ରବେଶିଲା ପୁଣି। ରାବଣ ଚରଣରେ ଦୂତ ଯାଇ ହୋଇଲା ପ୍ରଣିପାତ। ହସି ହସି ସେ ଦଶ ଶିର ପଚାରେ କୁହ ସମାଚାର। କହ ଦୂତ ଏବେ ଉତ୍ତର ସବୁ କୁଶଳ କି ନାତର। କୁଶଳୀ ଅଛି କି ବିଭୀଷଣ ମୃତ୍ୟୁ ତ ହେଲାଣି ଆସନ। ରାଜୁତି ବସି କରୁଥିଲା ଯେବେ ସେ ଲଙ୍କା ପୁରେ ଥିଲା। ଏବେ ସେ କୀଟ ପରିପାଦେ ଦଳା ହୋଇବ ଅପ୍ରମାଦେ। ଭଲୁକ ବାନର ସହିତେ ଆସନ୍ତି ମରି ବାନିମନ୍ତେ। ଯେମନ୍ତ ତଣ୍ଡୁଳ ସଙ୍ଗଦେ କୀଟ କାଳ ମୁଖେ ଆସନ୍ତେ। ସାଗର ଦୟା ବହି ପରା ପାରିବ କିର କି ବିଚରା। ତପସ୍ୱୀ ଦୁଇ ଭାଇ କଥା କହିବୁ ବିଚାରିଣ ମଥା। ମୋର ଭୟରେ ତାହାଙ୍କର ହୃଦୟ ହୁଏ ଥରହର। ଶୁଣି ମୋର ଯଶ କିରତି ଫେରିଗଲେ କି ଦୁଇ ଜ୍ୟୋତି। ରିପୁର ତେଜ ବଳ କେତେ ଖୋଲି ନ କହୁ କିମ୍ପା ମତେ। କୁହଇ ସୁକ ଯୋଡ଼ି ହାତ ସରାଗେ ପଚାରୁଛ ନାଥ। କହୁଛି ସାବଧାନେ ଶୁଣ କ୍ରୋଧ ନ କରିଣ ରାଜନ। ତୁମ୍ଭ ଭାଇ ହୁଅନ୍ତେ ଭେଟ କଲେ ତାକୁ ଲଙ୍କା ସମ୍ରାଟ। ରାବଣ ଦୂତ ଚିହ୍ନି କପି ଦେଲେ ବହୁ ଦଣ୍ଡ ପ୍ରତାପୀ। ନାସିକା କାନ କାଟିବାର ବିଚାର କରନ୍ତେ ମୋହର। ଶ୍ରୀରାମ ଶପଥକୁ ଦେଇ ଲଭିଲି ନିସ୍ତାରଟି ମୋହି। ଶ୍ରୀରାମ ସୈନଙ୍କ ବଳ ମୁଖେ ବନି ନ ପାରେ ମୋର। ନାନା ବନର ଭାଲୁ କପି ଅତି ଭୟଙ୍କର ପ୍ରତାପୀ। ବିକଟ ବଦନ ବିଶାଳ ଶରୀର ଅତି ଭୟଙ୍କର। ଯେ ପଡ଼ିଥିଲେ ଲଙ୍କାପୁର ମାରିଣ ଅକ୍ଷୟ କୁମାର। ତାପରେ ବହୁ କପିଛନ୍ତି ସର୍ବେ ବଳିୟାର ଅଟନ୍ତି। ବିବିଧ ନାମ ଧାରି ବୀର କଠିନ କରାଳ ବିଶାଳ। ବିପୁଳ ହସ୍ତିର ବଳଧାରୀ ପ୍ରତାପୀ ବହୁ ନାମଧାରୀ। ଦ୍ୱିବିନ୍ଦମୟ ଦକୁମୁଦ
ନଳ ନୀଳଗ ବଙ୍ଗଦ ଦଧିମୁଖ ବିକଟାନନ କେଶରୀ ଜାମ୍ବବନ୍ତ ପୁଣ ଏସୁଗ୍ରୀବର ତୁଲେଶ୍ୱରୀ କୋଟିଏ ଛନ୍ତି ତାଙ୍କ ପରି ଶ୍ରୀରାମ ଦୟାରୁ ତାଙ୍କର ଶରୀରେ ଅତୁଳିତ ବଳ ଶ୍ରବଣ ଯା ଶୁଣିଛି ମୋର ଶୁଣ ରାଜନ ଦଶ ଶିର 18 ପଦ୍ମ ଯେ ବାନର ଶୟିନଛନ୍ତି ତା ମଧ୍ୟର ଏମନ୍ତ ପ୍ରଭୁ କେହି ଜଣେ ବାନର ନାହିଁ ସେ ପ୍ରାଙ୍ଗଣେ ତୁମ୍ଭଙ୍କୁ ସେ ଯେ ନ ଜାଣିବ ଭୟଙ୍କର ରଣେ ହାରିବ ପରମ କ୍ରୋଧ ଜର୍ଜରିତ ସମସ୍ତେ ଭିଡ଼ୁଛନ୍ତି ହାତ ଶ୍ରୀରାମ ଆଜ୍ଞା ନ ଦିଅନ୍ତି ତାଙ୍କ ସୁଖକୁ ଚାହିଁଛନ୍ତି ସର୍ବେ କହନ୍ତି ଆସିବାକୁ ସିନ୍ଧୁ ଜଳକୁ ଶୋଷିବାକୁ କେ କହେ ସର୍ପ ମତ୍ସ୍ୟ ତୁଲେ ଉପାଡ଼ି ପର୍ବତକୁ ଜଳେ ଫିଙ୍ଗିଣ ବାଟ ତିଆରିବା ସିଂହୁ ଗର୍ଭକୁ ପୋତି ଦେବା କହନ୍ତି କ୍ରୋଧେ ଜଳି ରାବଣେ କରି ଦେବା ଧୂଳି ସହଜେ ଆଶଙ୍କାମ ଏବେ ଗର୍ଜନ୍ତି ତର୍ଜନ୍ତି ସରବେ ଗ୍ରାସ କରିବେ ଲଙ୍କାପୁରୀ ଜାଳିବେ ସବୁ ନଗରୀ ବଳିଷ୍ଠ କପି ଭାଲୁ ବୀର ନେତା ତାଙ୍କ ନାମ ଠାକୁର ଏକାକୀ କରି ସେ ସଂଗ୍ରାମ ଜିଣିବେ କୋଟି କାଳ ଜାଣ ଶ୍ରୀରାମଙ୍କର ତେଜ ବଳ ବୁଦ୍ଧିର କଳ ନା ବାହାର ଗୋଟିଏ ଶେଷ ଦେବ ବନି ନ ପାରିବେଟି ତାହା ଜାଣି 21ରେ ଶୋଷିଣ ପାରନ୍ତି ସାଗରକୁ ପୁଣ ବିଭୀଷଣକୁ ସେହି ବୀର ପୁଛନ୍ତି ବୁଦ୍ଧି ନୀତିଧର ସାଗରେ ତୀରେ ସେ ବୁଦ୍ଧିରେ ପଥ ମାଗନ୍ତି ସିନ୍ଧୁଠାରେ ଶୁଣି ହସି ଦୂତ ଆଗର କହଇ 10 ଶିର ଥିଲାଟି ଏତେ ବୁଦ୍ଧି ଯେବେ ସାହା କିମ୍ପା ବା ନର ତେବେ ସହଜେ ଭାଲୁ ବିଭୀଷଣ ଶୁଣୁଛି ସେ ତା କଥା ମାନ ସାଗର ସନେ ଧକୁ ଆସି ଠାଣି ଦେଖାଇ ଅଛି ବସି କାହିଁକି କରେ ବଡ଼ପଣ ମିଛୁଆ ସେହି ମୂଢ଼ଜନ ତାହାର ବୁଦ୍ଧିକୁ କଳିଲି ବଳର ପ୍ରମାଣ ଜାଣିଲି ଭୀରୁ ସେ ଅଜ୍ଞାନ ପାମର ବିଭୀଷଣ ମନ୍ତ୍ରୀ ଯାହାର ତାହାର ବିଜୟ ବିଭୂତି ଉଣା ହୁଅଇ ନୀତି ପ୍ରତି ଖଳ ବୁଦ୍ଧି ରାବଣ ବାଣୀ ରୋଷ ହୁଅଇ ଦୂତ ଶୁଣି ବାହାର କଲା ସେ ପତ୍ରିକା ଶେଷରେ ରାବଣଙ୍କୁ ଦେଲା ପତ୍ରିକା ରାମଙ୍କ ଅନୁଜ ମୋ ହାତି ଦେଲେ ରୁକ୍ଷରାଜ ପଢ଼ିନ ହୃଦ ସ୍ଥିର କର ରକ୍ଷା ହେଲେ ଲଙ୍କାପୁର ହସିଣ ବାମ କରେ ପୁଣ ପତ୍ରକୁ ଧଇଲା ରାବଣ ମନ୍ତ୍ରୀକୁ ଡକା ପକାଇଲା ତତ୍କ୍ଷଣ ପତ୍ର ପଢ଼ାଇଲା ପତ୍ରରେ ଲେଖା ଅଛି ଯାହା ମନ୍ତ୍ରୀ ପଢ଼ି ଶୁଣାଏ ତାହା ରେଷଠ ମୂର୍ଖ ରୁଷଇସ ନକର କୂଳ ବଂଶନାଶ ରେ ମୂଢ଼ କଥାରେ ନ ମାତି ବେଳ ଥାଉ ତୁ ରୁହ ଚେତି ଶ୍ରୀରାମ ବିରୋଧ ହୋଇଣ ନେଲେ ବ୍ରହ୍ମାସି ବସରଣ ହରିବ ନିଶ୍ଚୟ ତୋର ପ୍ରାଣ କେହି ନ ରଖି ପାରେ ଜାଣ ଗର୍ଭମାନତେ ଜିଣ ତୁହି ରାମେ ଶରଣ ପଶ ଯାଇ ଶ୍ରୀରାମ ଚରଣ ପଙ୍କଜ ଭ୍ରମର ପ୍ରାୟ ତୁହି ମଜ ତୋ ଭାଇ ଶ୍ରମ ହୁଅ ତୁହି ଶ୍ରୀରାମ ପଦ ହୃଦେ ଧ୍ୟାଇ ନତୁବାରେ ରାକ୍ଷସ ଧାମ ଜାଳିବ ତୋତେ ରାମ ବାଣ ବନି କୁଣ୍ଡେଶ ଲୋଭ ପରି ଜଳିବୁ ହୋଇ ହତଶିରି ଆପେ ହୋଇଣ ଯିବୁ ନାଶ ଘେନି କୁଟୁମ୍ବ ନିଜ ବଂଶ ଶୁଣିଣ ଭୟ ଉପୁଜିଲା ରାବଣ ଚିନ୍ତାରେ ବୁଡ଼ିଲା ଅନ୍ତରେ ଭୟ ଥାଏ ତାର ହସଇ ଉପର ମନର ରାକ୍ଷସ ମାନଙ୍କୁ ଶୁଣାଇ ଗରବେ ରାବଣ କହଇ କଥାରେ ବହୁ ଆଡ଼ମ୍ବର ଦେଖରେ ଏବେ ତପସ୍ୱୀର ଭୂମିରେ ପଡ଼ିଣ ମନୁଷ୍ୟ ରାବଇ ଛୁଇଁ ବି ଆକାଶ ତେସନ ତପସ୍ୱୀ ଭାବଇ ବୃଥାଏ ଆରମ୍ବର ଭାଇ କହଇ ଦୂତ ଶୁଣନାଥ ସମସ୍ତ କଥା ଅଟେ ସତ୍ୟ ଗରବ ଅହଙ୍କାର ତେଜ ମୋର ବଚନ ମନେ ହେଜ ହେନାଥ ପରି ହର କ୍ରୋଧ ଶ୍ରୀରାମ ନ କର ବିରୋଧ ସମ୍ରାଟ ଅଖିଳ ଲୋକର ଅଟନ୍ତି ଶ୍ରୀରାମ ଠାକୁର ତାଙ୍କର ଚରିତ ଉତ୍ତମ ପଶତୁ ତାଙ୍କର ଶରଣ ସୁଦୟା କରି ବେଟି ତୋତେ ଅପରାଧ ନ ଧରି ଖିଞ୍ଚିତେ ଜନକ ସୁତାକୁ ତୁ ନେଇ ତାଙ୍କୁ ସମର୍ପି ଦୈତ୍ୟ ସାଇଁ ଫେରାଅ ଜାନକୀ ତୁରିତ ଯେଉଁ କହିଲା ସେଇ ଦୂତ ଚରଣ ପ୍ରହାର କରିଲା ଦୂତ ଅଚେତ ଯେ ହୋଇଲା କିଛି ସମୟରେ ଉଠିଲା ରାବଣେ ନମସ୍କାର କଲା ଯେଉଁଠି ରାମ ଦୟାଧର ଦୂତ ଚଳିଲା ସେହିଠାର ଶ୍ରୀରାମ ପାଦେ ପ୍ରଣମିଲା ସବୁ ବୃତ୍ତାନ୍ତ ଶୁଣାଇଲା ଶ୍ରୀରାମ କୃପା ବଳେ ସେହି ଦୈତ୍ୟ ସୁଗତି ଗଲା ପାଇ ପୂର୍ବ ଜନ୍ମେ ଦୈତ୍ୟ ପୁଣି ଥିଲା ଯେ ତପି ଜ୍ଞାନୀ ମୁନି ସାପ ଦେଲେ ଅଗସ୍ତ୍ୟ ମୁନି ସେ ହୁଲଭିଲା ଦୈତ୍ୟ ଜନି ଶ୍ରୀରାମ ଚରଣ ସୁମରି ନିଜ ଆଶ୍ରମେ ଗଲା ଚଳି 3 ଦିନ କାଳ ବିତିଲା ସିନ୍ଧୁ ବିନତି ନ ଶୁଣିଲା କ୍ରୋଧେ କହିଲେ ପ୍ରଭୁ ତୁହି ଭୟର ବିନା ପ୍ରୀତି କାହିଁ ଲକ୍ଷଣ ବେଗେ ଆଣ ତୁହି ମୋହର ଧନୁର୍ବାଣ ଯାଇ ଅଗ୍ନିଶରକୁ ମୁଁ ପେଶିବି ସାଗର ବରାଣ ଶୋଷିବି କୁଟିଳ ମାନବଙ୍କଠାର ବୃଥା ବିରତି କରିବାର ସଂସାରେ 60 ଜନ ତୁଲେ ବୃଥା ବିନୟ ବ୍ୟବହାରେ ଜନ୍ମକୃପଣ ତୁଲେ ବୃଥା କହିଲେ ବହୁ ନୀତିଗାଥା ଯଶୋଦାର ତ ମମତାରେ ସମସ୍ତ ଜ୍ଞାନ ବୃଥା ତାରେ ବୃଥା କ୍ରୋଧ ତୁଲେ ଜାଣ
ସାମ୍ୟ ଭାବର ଉପାଖ୍ୟାନ ଯେଜନ ସଦା କାମେରତ ବୃଥା ହରି କଥାମୃତ ଟାଙ୍ଗର ଭୂମି ପରେ ବୀଜ ବୁଣିବା ଅନୁଚିତ ହେଜ ଏତେ କହିଣ ରଘୁରାଣ ଚାପରେ ଚଢ଼ାଇଲେ ବାଣ ଚାପ ଚଢ଼ାଇ ରଘୁବୀର ସନ୍ଧାନେ ବେଶୀ ଖକରାଳ ଉଦଧି ଅନ୍ତରେ ପ୍ରବଳ ଯାତନା ଉଠେ ବାରମ୍ବାର ସମସ୍ତ ଉର ଗମ କର ମିନ ଯେ ହୋଇଲେ ଆକୁଳ ଆନ୍ତରେ ଜାଣିଲା ସାଗର ଜଳିବେ ନିଶ୍ଚୟ ଜନ୍ତୁକୂଳ ସିନ୍ଧୁ କନକ ଥାଳି ଧରି ଅନେକ ଧନ ରତ୍ନ ଭରି ବିପ୍ର ରୂପରେ ପ୍ରବେଶିଲେ ନିଜ ପଣକୁ ସେ ତେଜିଲେ ରମ୍ଭା ବୃକ୍ଷେ ରତ୍ନ କରିଲେ ନ ହୁଏ ଫଳ ନ କାଟିଲେ ନିଚ ଜନ ସେହି ପ୍ରକାର ତାଡ଼ନାର ବସ କେବଳ ବିନତି ନ ବୁଝନ୍ତି ଯେତେ ତାଡ଼ନା ବସ ହନ୍ତି ତେବେ ସଭୟ ଶ୍ରୀପଦ ପୟର ଧରିଣ କହ ସାଗର କ୍ଷମା କର କ୍ଷମା ସାଗର ଏବେ ସବୁ ଦୋଷ ମୋହର କ୍ଷିତ ଜଳ ବନିଧରଣୀ ପବନ ପଞ୍ଚ ଭୂତ ପୁଣି ଜଡ଼ ପଦାର୍ଥ ତତ୍ତ୍ୱ ପଞ୍ଚ ସହଜେ ଅତି ପରପଞ୍ଚ ତୁମ୍ଭରି ପ୍ରେରଣା ସଂସାରେ ଘେନିନ ସୃଷ୍ଟି ପ୍ରକ୍ରିୟାରେ ପଞ୍ଚବସ୍ତୁ ଏ ମାୟାକୃତ ତୁମ୍ଭରି ମାୟା ଏ ଜଗତ ଯାରେ ଆଜ୍ଞା ତୁମ ଭଜେ ମନ୍ତ ରହନ୍ତି ପୁଣି ଯେତେ ମନ୍ତ ନିଜ ନିଜର ଅବସ୍ଥାରେ ରହି ସେ ଦୁଃଖ ଭୋଗ କରେ ମୋତେ ଉତ୍ତମ ଶିକ୍ଷା ଦେଲ ତୁମ୍ଭର ମର୍ଯ୍ୟାଦା ରଖିଲ ଢୋଲ ସୁଧର ଜଡ଼ ଜନ ପଶୁ ଆଉ ନାରୀ ଯେ ଜାଣ ତାଡ଼ନ ବିନା 5 ଜଣ ନୁହନ୍ତି କେବେ ସୁଧାରିଣ ତୁମ୍ଭରି ପ୍ରତାପରେ ମୁହିଁ ଶୁଷ୍କ ହେବି ଜଗତ ସାଇଁ ପାରି ହୁଅନ୍ତି ସୈନ୍ୟଗଣ ଯାଉ ମୋ ସବୁ ବଡ଼ପଣ ତୁମ୍ଭର ଆଜ୍ଞା ନ ମେଣ୍ଟାଇ ବେଦଶାସ୍ତ୍ରତା ଭାଷେ କହି ତୁମ୍ଭର ଇଚ୍ଛା ପୂର୍ଣ୍ଣ ହେଉ ଯାହା କରିବେ ମହାବାହୁ ଶୁଣିନ ସାଗର ବିନତି ହସି କହନ୍ତି ସୀତାପତି ଯେମନ୍ତ କପି ପାରି ହେବେ ସେହି ଉପାୟ କର ଏବେ କର ଜଣିନ କହେ ସିନ୍ଧୁ ଶୁଣନ୍ତୁ ପ୍ରଭୁ କୃପା ସିନ୍ଧୁ ଋଷିଙ୍କ କରେ ନଳ ନୀଳ ସେ ଦୁଇ ଭାଇ ଭାଗ୍ୟଶୀଳ ତାଙ୍କର ହସ୍ତ ସ୍ପର୍ଶ ହେଲେ ତୁମ୍ଭର ପ୍ରତାପର ଫଳେ ବିଶାଳ ବିଶାଳ ଶୈଳେ ଭାସିବେ ସାଗର ସଲିଳେ ମୁଁ ପୁଣି ପ୍ରତାପ ତୁମ୍ଭର ଧରିଣ ହୃଦୟ ମୋହର ସହାୟ ହୋଇ ବିମାର୍ଗରେ ପ୍ରଭୁ ମୁଁ ବଳ ଅନୁସାରେ ହେମନ୍ତ ସାଗର ବନ୍ଧାଇ ତ୍ରିପୁରେ ଯଶ ରଖ ଯାଇ ଯେ ବାଣ କରିଛ ସନ୍ଧାନ ବୃଥା ନହିବ ସେଇ ବାଣ କର ସୁଦୟା ମୋର ପ୍ରୀତି ଆହେ ଅଯୋଧ୍ୟା ନରପତି ଉତ୍ତରେ ଛନ୍ତି ଯେତେ ଖଳ ସେ ବାଣେ ହୁଅନ୍ତୁ ସଂହାର ସାଗର ବିନତିକୁ ଶୁଣି ଶ୍ରୀ ରଘୁକୁଳ ଚୂଡ଼ାମଣି ତାର ହୃଦୟରୁ ପୀଡ଼ା ଦୂର ହରିଲେ କ୍ଷଣେ ଚାପଧର ରାମଙ୍କ ବଳ ତୁଳିତ ଦେଖି ସିନ୍ଧୁ ହେଲା ପୂରିତ ସର୍ବବୃତ୍ତାନ୍ତ ଜଣାଇଲା ବନ୍ଦୀ ବୟର ସେ ଚଳିଲା ଶୁଣିନ ସାଗର ବଚନ ରାମ ହୋଇଲେ ତ ସମନ ଶ୍ରୀରାମ ନାମ ମାଳ କରି ସାଗର ଗଲେ ନିଜ ପୁରୀ ଏକଥା କଳି ମଳହର ଯେକରେ ନିଜ କଣ୍ଠହାର ରଚଇ ଶ୍ରୀ ତୁଳସୀ ଦାସ ଶ୍ରୀରାମ ପଦେ କର ଆସ ସୁଖଦ ସଂଶୟ ହରଣ ଦୁଃଖକୁ କରେ ବିନାଶନ ଆରେ ମୂର୍ଖ ସଠ ମନ ସକଳ ଆଶା କୁତେଜିଣ ଗାଓ ଶୁଣି ଦିବସ ରାତି ଏ ପୁଣ୍ୟ ରାମାୟଣ ଗୀତି ସକଳ ସୁମଙ୍ଗଳ ଦାତା ଏ ଭବେ ରାମାୟଣ କଥା ସାଦରେ ଯେ ଜନ ଶୁଣଇ ସେ ଭବ ସିନ୍ଧୁ କୁତରଇ ବୋଇତ ଲୋଡ଼ା ନାହିଁ ତାର ହୁଇ ପାରି ପାରାବାର ଭଜ ସର୍ବଦା ରାମ ନାମ ଦଣ୍ଡିବ ନାହିଁ ସମନ ପାରି ହୋଇବୁ ଭବ ସିନ୍ଧୁ भज श्री रघु कुल इंदु श्याम रामचंद्र की जय पवन सुत हनुमान की जय उमापति महा